বিষয় বস্তু হেলা গুণত্রয় বিভাগ যোগ এবং পুরুষোত্তম যোগ। শ্রীযুক্ত দাস কোণসি বিষয়কে নূতন দৃষ্টিকোণরু আলোচনা করিবারে সক্ষম অটন্তি। তেবে আসন্তু শ্রীযুক্ত দাস গুণত্রয় বিভাগ যোগ এবং পুরুষোত্তম যোগকু কিপরি উপস্থাপন করিবাকু চাহুচন্তি তাহা জানিবা পাই আমি সিধা সড়ক শ্রীযুক্ত দাসঙ্ক নিকটকু যিবা। ওভার টু প্রফেসর প্রমোদ কুমার দাস ফর দ্য লেকচার। প্রফেসর দাস, আর ইউ রেডি? ইয়েস স্যার, আই এম অডিবল স্যার। হ্যাঁ, ইউ আর অডিবল, ইউ আর অডিবল, অডিবল এন্ড ভিজিবল। লেট মি চেক, am I visible or not? Audible and visible both. Thank you. Respected Dr. Rao, esteemed participants of this session, very esteemed Amita Valmiki, who is present in this dinner, who will be speaking tomorrow, concept of happiness at 6:30 p.m. I'm very happy that she is with us, but I am sorry for the fact that we perform this program in our regional language, in Odia language. From 1st April, we shall revisit Bhagavad Gita in English language, concept language. So I think Dr. Valmiki may find some problem to understand our Odia language. This problem in Odia, which is for our regional language. Anyway, সেশনে আমি আলোচনা করতে ক্ষেত্রজ্ঞ যোগ দর্শন যোগ আজ আলোচনা করবা গুণত্রয় বিভাগ। দুইটি চ্যাপ্টার আলোচনা করছি, চ্যাপ্টার গুলিক গোটে চ্যাপ্টার ভালো ভাবে বুঝি যা চ্যাপ্টারটি আপনা ছায়ে বুঝি হয়ে যায়। কহিবাকু গলে ভগবত গীতার 18টি যাক চ্যাপ্টার গুণত্রয় বিভাগ মানে বিভাজন ডিভাইড করিবা types of propensities, three types of qualities, basic qualities, basic gunam, basic personality. We have many propensities, many qualities, hundreds of qualities, thousands of qualities. But if we shall divide
all these qualities, then we can have three divisions, three types of gunas with us. Any prakar gunare ame samasta gunanku vibhajan patta bajauchi guna traya. ये तीनोटी गुण होची सत्व गुण रज गुण एवं तम गुण सात्विक राजसिक और तामसिक इट्स वी हैव थ्री टाइप्स ऑफ पर्सनालिटी सात्विक पर्सनालिटी राजसिक पर्सनालिटी and tamasic personality all together. Not that I am Satvi, he is the Rajasi, she is the tamasic, no. All there is, in the middle of Guna Achi, Pratyekti Jeeva Vittere, or Padartha Vittere, in the middle of Guna Achi. ଗୁଣର ମାନ ଅଛି, ଗୁଣର ଇଣ୍ଟେନ୍ସିଟି ଅଛି, ଗୁଣର ଭଲମନ୍ଦ ଅଛି, ଭଲମନ୍ଦ ଦୃଷ୍ଟିରୁ ଆମର ସମସ୍ତ ଗୁଣକୁ ଏପରି ତିନି ଭାଗ କରାଯାଇଛି। ଯଦି ଆମେ କେବଳ ମଣିଷକୁ ଷ୍ଟଡି କରିବା, ସପ୍ତ ଗୁଣ ରଜ ଗୁଣ ଆଉ ତମ ଗୁଣକୁ ବୁଝିବା ଅତି ସହଜ। ମଣିଷ ଷ୍ଟାଣ୍ଡ ପଏଣ୍ଟରୁ ଚିନ୍ତା କଲେ ଡିସ୍କସ୍ ଫ୍ରମ୍ ଦି ହ୍ୟୁମାନ ପର୍ସପେକ୍ଟିଭ three gunas can be understood very well. It is easy to understand because all these three gunas are well manifested in human personality. If we will discuss it from the cosmic standpoint, then it can be said these three gunas are available in each and everything and ପଥର ଭିତରେ ମଧ୍ୟ ଗୋଟେ ଗଛ ଭିତରେ ସତ୍ତ୍ୱ ରଜ ତମ ଗୁଣ ଅଛି, ପଶୁ ଭିତରେ ସତ୍ତ୍ୱ ରଜ ତମ ଗୁଣ ଅଛି, ମଣିଷ ଭିତରେ ସତ୍ତ୍ୱ ରଜ ତମ ଗୁଣ ଅଛି। କିନ୍ତୁ ଗୋଟେ ପଥର ଭିତରେ ଯୋଉ ସତ୍ତ୍ୱ ରଜ ତମ ଗୁଣ ଅଛି ବୁଝିବା ପାଇଁ ଡିଫିକଲ୍ଟ। ପଥର ଭିତରେ ଯୋଉ ସାତ୍ୱିକ ଗୁଣ ତାର ୱେଲ୍ ମ୍ୟାନିଫେଷ୍ଟେସନ ତାର ପରିପ୍ରକାଶ ହେଇନଥାଏ, ଆମର ସେଇ ଦୃଷ୍ଟିଶକ୍ତି ନାହିଁ ଆମେ ପଥରର ସତ୍ୱ ଗୁଣକୁ ଦେଖିପାରିବା, କାରଣ ଆମର ଦୃଷ୍ଟିଶକ୍ତି ସୀମା ଅଛି, ଆମେ ଗୋଟେ ସୀମା ପର୍ଯ୍ୟନ୍ତ ଷ୍ଟଡି କରିପାରିବା, ଲକ୍ଷ୍ୟ କରିପାରିବା। Our knowledge has a limit. ଆମେ ପ୍ରତ୍ୟେକ ପଦାର୍ଥର ପ୍ରତ୍ୟେକ ଜୀବର ସତ୍ୱ ରଜ ତମ ଗୁଣକୁ ଅବଜର୍ଭ କରିପାରିବା ନାହିଁ, ସାଇଣ୍ଟିଫିକ ଇନ୍ସଟ୍ରୁମେଣ୍ଟ ଦ୍ୱାରା ମଧ୍ୟ ନୁହଁ। କ୍ଷୀର ପାୱାର ଲିମିଟେଡ ବୋଲି ଆମେ ଅଲଟ୍ରା ମାଇକ୍ରୋସ୍କୋପ ଦ୍ୱାରା ମଧ୍ୟ ଅତି ଦୂର ଜିନିଷକୁ ଦେଖିପାରୁଛେ। ଅଲଟ୍ରା ମାଇକ୍ରୋସ୍କୋପ ଇନ୍ଷ୍ଟ୍ରୁମେଣ୍ଟ ହାଜ୍ ଅଲସୋ ଇଟ୍ସ ଲିମିଟ୍ସ। ତାହାଠାରୁ ଦୂରରେ ଥିବା ବସ୍ତୁକୁ ତାହାଠାରୁ ଦୂରରେ ଥିବା ଜଗତକୁ ମଧ୍ୟ ଅଲଟ୍ରା ମାଇକ୍ରୋସ୍କୋପ ଦ୍ୱାରା ଆମେ ଦେଖିପାରିବା ନାହିଁ।
ଠିକ ସେହିପରି ଶବ୍ଦ ରଜତମ ଏ ତିନୋଟି ଗୁଣର ଯେଉଁ ମ୍ୟାନିଫେଷ୍ଟେସନ ପରିପ୍ରକାଶ ଏଇଟା କେବଳ ମଣିଷ ଭିତରେ ଆମେ ମଣିଷ ଭିତରେ ଦେଖିପାରିବାର ସାମର୍ଥ୍ୟ ଆମ ଭିତରେ ଅଛି। ସତ୍ୟତା କ'ଣ? ସତ୍ୟତା ହେଉଛି ଶବ୍ଦ ରଜ ଏବଂ ତମ ପ୍ରକୃତି। ପ୍ରକୃତି କହିଲେ କେବଳ ମଣିଷ ନୁହେଁ, ପ୍ରକୃତି କହିଲେ ମଣିଷ ଜୀବ ଜନ୍ତୁ ଗଛ ଲତା ନାଦ ପର୍ବତ ସବୁ ଆକାଶ ଅଗ୍ନି ଜଳ ସବୁ ପ୍ରକୃତିର ସୃଷ୍ଟି ଏବଂ ଏ ସବୁରି ଭିତରେ ଏ ତିନୋଟି ଗୁଣ ଅଛି। ଆସିବା ମଣିଷ ପାଖକୁ ଯେ ମଣିଷ ପାଖରେ ଏଇ ତିନୋଟି ଗୁଣ କିପରି ଭାବରେ ଲକ୍ଷ୍ୟ କରି ତାମସିକ ଗୁଣ କ'ଣ ଆମେ ଏଇ ଗୁଣ ବିଷୟରେ ଆଜି ଆଲୋଚନା କରୁଛେ। ଗୁଣ ବିଷୟରେ ଆଲୋଚନା କରିବାର କାରଣ କ'ଣ? କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ ଆଲୋଚନା କରିସାରିବା ପରେ ବିଶ୍ୱରୂପ ଦର୍ଶନ ବିଷୟରେ ଆଲୋଚନା କରିସାରିବା ପରେ ମାନିଫେଷ୍ଟ ଆଉ ଅନ୍ମାନିଫେଷ୍ଟ ବିଷୟରେ ଆଲୋଚନା ବ୍ୟକ୍ତ ଆଉ ଅବ୍ୟକ୍ତ ଜଗତ ବିଷୟରେ ଆଲୋଚନା କରିସାରିବା ପରେ ତିନୋଟି ଗୁଣ ବିଷୟରେ କାହିଁକି ଆମେ ଆଲୋଚନା କରୁଛେ? କ୍ଲାସରେ ହଉ ବା ଗୁରୁଙ୍କ ଠାରୁ ହଉ ବା ଶାସ୍ତ୍ର ପଢିକିରି ହଉ ବୁଝିଲେ ଆମକୁ ବୁଝେଇ ଦିଆଗଲା ସତ୍ୟ କ'ଣ ମିଥ୍ୟା କ'ଣ। କିନ୍ତୁ ପ୍ରାକ୍ଟିକାଲି କାହିଁକି ଜଣେ ସେ ସତ୍ୟକୁ ବୁଝିପାରୁନାହିଁ? ପ୍ରାକ୍ଟିକାଲି ଆମେ କ୍ଲାସରେ ବୁଝିଲେ ଅନ୍ମାନିଫେଷ୍ଟ କ'ଣ, ମାନିଫେଷ୍ଟ କ'ଣ, ସତ୍ୟ କ'ଣ, ମିଥ୍ୟା କ'ଣ, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ, କର୍ମ କ'ଣ, ଅଧର୍ମ କ'ଣ, ରାଇଟ୍ କ'ଣ, ରଙ୍ଗ କ'ଣ, ପ୍ରାକ୍ଟିକାଲି ଜଣେ କାହିଁ ସେ ସତ୍ୟକୁ ବୁଝିପାରୁନାହିଁ, ସତ୍ୟରେ ବଞ୍ଚିପାରୁନାହିଁ? ଥିଓରିଟିକାଲି ଜଣେ ବୁଝିଛି, କିନ୍ତୁ ପ୍ରାକ୍ଟିକାଲ ଲାଇଫରେ ଯେତେବେଳେ ଆମେ ବଞ୍ଚୁଛେ, ପ୍ରାକ୍ଟିକାଲ ଲାଇଫରେ ଯେତେବେଳେ ଆମେ ଜୀବନକୁ ଆମ ସାମ୍ନାରେ ଦେଖୁଛେ, ଆମ ସମ୍ମୁଖରେ ଦେଖୁଛେ, ଆମେ କାହିଁକି ସେହିପରି ବଞ୍ଚିପାରୁନୁ? ନଲେଜ ସହିତ ବଞ୍ଚିବାକୁ କହନ୍ତି ୱିଜଡମ୍, ପ୍ରଜ୍ଞା। ନଲେଜ ଇଜ୍ ଦାଟ୍ ହ୍ୱାଟ ୟୁ ନିଉ ଫ୍ରମ୍ ଟିଚର୍ସ, ଫ୍ରମ୍ ସ୍କ୍ରିପ୍ଚର୍ସ, ଫ୍ରମ୍ ଏନି ସୋର୍ସ। ୱିଜଡମ୍ ଇଜ୍ ଦାଟ୍ ହ୍ୱେନ୍ ୟୁ ଲିଭ୍ ୱିଥ୍ ଦାଟ୍ ନଲେଜ। ସେଇ ଯାହା ଜାଣିଲ ସେଇ ନଲେଜ ସହିତ ବଞ୍ଚିବାରେ କାହିଁକି ଅସୁବିଧା ହେଉଛି? ଥିଓରିଟିକାଲ ଲାଇଫ ଆଉ ପ୍ରାକ୍ଟିକାଲ ଲାଇଫ ଭିତରେ କାହିଁକି ଗୋଟେ ଗ୍ୟାପ ରହୁଛି? କାରଣ କ'ଣ? କାହିଁକି ଜଣେ ବୁଝିଥିବା ସତ୍ୟ ଅନୁସାରେ ବଞ୍ଚିପାରୁନାହିଁ? ଏ ବିଷୟରେ ମଧ୍ୟ ଭଗବତ ଗୀତାରେ ଆଲୋଚନା କରାଯାଉଛି। ଗୁଣର ସାଂସ୍କୃତିରେ ଆଉ ତାର ଅର୍ଥ ହଉଛି ରଜୁ, ରଜୁ ରୋପ, ଓଡ଼ିଆ ତାକୁ ଆମେ କହିଲା ଦୌଡ଼ା। ଯଦି ଜଣଙ୍କୁ ଦୌଡ଼ା ଦ୍ୱାରା
রজ্জু দ্বারা হাতগোড় বাঁধি দিয়া যায় এবং তাকে পানিরে পাড়ি দিয়া যায়। তবে সে পহরা জানিলে মধ্যে বঞ্চি পারিব না, পহরা সে জানিছি। যদি গুড় সুইমর যে ট্রেনর অন্য মানুষ সুইমিং শিক্ষা দিয়ে কেমিতি পহঁরিবা হবে সে জানিছি। তার যদি হাতগোড় বাঁধি দিয়া যায় এবং তাকে পানিরে ফোপাড়ি দিয়া যায়, তার হাতগোড় বাঁধি হয়েযাইছে, সে ফ্রি নুহ। পহরা জানিলে বি সে নিজের জীবন কু বঞ্চাই পারে না, নিজের জীবন কু রক্ষা করিপারে না। ঠিক সেইপরি সত্য কোণ মিথ্যা কোণ আমি জানিছি যদি তিনটি দৌড়া দ্বারা, তিনটি রজ্জু দ্বারা, তিনটি গুণ দ্বারা বাঁধি হয়ে যাইছে, উড়ি পারুনে, সেথিপাই আমি সত্যের পৌঁছ। ভগবত গীতার উদ্দেশ্য হচ্ছে জ্ঞান সহিত বঞ্চিবা। উপনিষদর উদ্দেশ্য হচ্ছে জ্ঞান দবা। উপনিষদ পরে ভগবত গীতা কাহিকি রচনা করা হবা? উপনিষদরে যে জ্ঞান আমি পাইলে সে জ্ঞান সহিত মানুষ কিপরি গোটে শৃঙ্খলিত জীবন বঞ্চিব, ব্রহ্মবিদ ব্রহ্মৈব ভবতি, যে ব্রহ্ম জানিগলা সে ব্রহ্ম হয়েগলা বলে আমি থিওরিটিক্যালি পড়ুছে। সত্যরে কোন যে ব্রহ্ম জানিগলা সে ব্রহ্ম হয়েগলা কি? ব্রহ্মকে জানিবা সহিত ব্রহ্ম হবা পাই শ্রদ্ধার আবশ্যকতা আছে, ভক্তির আবশ্যকতা তাহলে ব্রহ্মবিদ ব্রহ্মৈব ভবতি কহিবাটা ঠিক হবে। ব্রহ্মবিদ ব্রহ্মৈব ভবতি কেবল নুহ যে জন ব্রহ্ম বিষয়ে জাগলে ব্রহ্ম, ব্রহ্ম বিষয়ে সমস্ত জাগছেন, প্র্যাকটিক্যাল লাইফে সে করছেন ব্রহ্মচরী হয়েগাল, কিছু ব্যক্তি ব্রহ্মকে চোরি করে নিয়ে গেলে, প্র্যাকটিক্যাল লাইফে সে বিশ্বাস করছেন যে ব্রহ্মর পুঁ ঘট পরিবর্তন হয়ে পার, তাকে পুঁ মানুষ করে পার, এই দেখবে দুয়ার বন্ধ হয়ে হব। প্র্যাকটিক্যাল লাইফে এই প্রবলেম কোন পাই হচ্ছে? যদি ব্রহ্মকে আমি সত্যরে বুঝিছে তবে কোন আমি কহিবা যে ব্রহ্ম চোরি হয়ে পারিব বলি? ভগবত গীতাকে কুহাযাউছি যোগশাস্ত্র, যোগশাস্ত্র যোগ মানে প্র্যাকটিস, যোগর অর্থ হলা যাহা আমি শিখিলে সেইপরি ভাবে বঞ্চিবা। জ্ঞানটা যোগ হলা, জ্ঞান যদি লাইব্রেরি রহিলা, জ্ঞান যদি গীতা বহুত লোক গীতা বই কিন্তু মুন্ডের মার মুন্ডিয়া মার মুন্ডের মারিলে হবনি, মুন্ড ভিতরে বসিলা, we have to understand but উঠিকি অন্য মানুষ ডিস্টার্ব করি
আধা ঘন্টায় ঘন্টে পর্যন্ত উচ্চারণ করলে কিছু হবে না, বর্ষ বর্ষ ধরে করলে কিছু হবে না, সেই বলে আচরণ আমি করছে না না। যেতবেলে প্র্যাকটিক্যাল লাইফরে আমি সেইপরি বঞ্চিবাকু যাচ্ছে আমি করিপারুনে, যে মানে মানে আমি কম কহবা এটা হি ক্রাইসিস, যদি মানুষের কিছু ক্রাইসিস থাকে এইটা হচ্ছে বড় ক্রাইসিস, মানুষ তুমি তাকে আমি কম কহবা মূঢ় বলে কহবা মূর্খ বলে কহবা, যাহার জ্ঞান নথায় সে মূর্খ নুহ আগুন কহিছি বহুত থর, জ্ঞান নথায় সে অজ্ঞানী মূর্খ, কে যাহার জ্ঞান থায়ে কিন্তু সে সে জ্ঞান কু উপযোগ করি পারে নাহি, জ্ঞানী লোকটি ভুল করে তাকে আমি মূর্খ মূঢ় বলে, ধনী লোকটি কঞ্জুস হুয়ে খরচ করে না খালি পয়সা দেখে তাকে আমি দরিদ্র বলে কহবা, দরিদ্র নুহ সি যা পাখে পয়সা নাই সি গরিব, সি গরিব তার মন বহুত বড়, দরিদ্র কে দিন দরিদ্র কে কহন্তু দিন দরিদ্র সি যা পাখে সম্বল আছে পাখে পয়সা আছে সম্পত্তি আছে কিন্তু সে খরচ করে না নিজ পাই করে না কি কাহা পাই করে না, ঠিক সেইপরি সত্য বিষয়ে আমি জানি সারিবা পরে কেউঠি অসুবিধা হচ্ছে সেইপরি ভাবে বঞ্চবা পাই কুযাচ্ছে, যে আমার যে তিনটি গুণ আছে সত্য রজ গুণ তিনটি গুণ দ্বারা আমি বান্ধি যাইছু, এই তিনটি গুণ হচ্ছে তিনটি দৌড়া তিনটি রজ্জু, এই তিনটি গুণ দ্বারা আমি সমস্ত বান্ধি যাইছু, আমি বলে কি মানে কম পাঠ পড়ি সে আগে অধিক পাঠ পড়ি সে এবং সন্ন্যাসী মানে অতি শিক্ষিত সাধু সন্থ মানে এই শ্রেণী অন্তর্ভুক্ত, সে দৌড়া কাহাকে ছাড়িনি, সে দৌড়া নারদকে ছাড়ি নারদ বি মোহগ্রস্ত হয়েছিল, সে দৌড়া যুধিষ্ঠির ছাড়ি নর্মরাজ যুধিষ্ঠির, এ দৌড়া এত শক্ত দৌড়া এ সমস্ত বাঁধি পকায়, কেবল জনক বাঁধি নাইপা সে সবুলে হসু থাকে, আমি সেই কথা পুরুষোত্তম যোগের পরিভাষা পরে আজির আলোচনা বিষয় বলছি, এত কথা আলোচনা কলে খেল কণ অক্ষর কণ সে বিশ্ব প্রদর্শন কণ কর্ম কণ জ্ঞান কণ ভক্তি কণ জ্ঞান কণ মনর ডাইনামিজম কণ সব কথা আলোচনা করসারা পরে মানুষ কাই ঘরে বসিছি, মানুষ তার প্র্যাকটিক্যাল লাইফে কাই সুধুরুনি, কাইকি গোটে ভাল ব্যক্তি হবনি, তার ব্যক্তিত্বরে কাইকি উত্তরণ হও নাহি, তার রিজিন কোন, তার রিজিন হচ্ছে ভেরি প্র্যাকটিক্যাল কমন সেন্স, এটা কিছু তত্ত্ব নাই, এই সাধারণ কথা, পহরা জানিলে বি কত বড় যেহেতু বন্ধা হয়েছি কিছু করিপারিলে না পহরি পারে, হাত উপর বাঁধিকি পানিরে পকাই দিল, সেথিরে পথর খন্ডে মধ্যে বাঁধি দিয়েছে গাড়ে হাত গোড় ফুটিযিব, পথর বন্ধা হয়েছি মো হাত গোড় বন্ধা হয়েছি
ମୁଁ ତ ତଳେ ବୁଡ଼ିକିରି ରହିଲି ପାଣି ଠିକ ସେହିପରି ଆମେ କେବଳ ଏଇ ତିନି ଗୁଣ ଦ୍ୱାରା ବନ୍ଧା ହେଇନୁ ଗୋଟେ ବଡ ବଡ ପଥର ମଧ୍ୟ ବନ୍ଧା ହେଇଯାଇଛି ଯାହାଫଳରେ ସେ ଗୁଣରୁ ବାହାରକୁ ବାହାରିବା ପାଇଁ କୌଣସି ବାଟ ନାହିଁ ସେତିକି କଷ୍ଟ କଲେ ସାଧନା କଲେ ଆମେ ସେ ଦୌଡ଼ାକୁ ଫିଟେଇ ପାରିବା ଏବଂ ଦୌଡ଼ାକୁ ଫିଟେଇବା ହଉଛି ଉଦ୍ଦେଶ୍ୟ ତେବେ ଏଇ ଯୋଉ ଗୁଣାନ୍ତ୍ରୟ ବିଭାଗ ଯୋଗରେ ଆମେ ଆଲୋଚନା କରିବା ଆମେ କିପରି ବାନ୍ଧି ହେଇଯାଇଛେ ପୁରୁଷୋତ୍ତମ ଯୋଗରେ ଆର ପରବର୍ତ୍ତୀ ଚାପ୍ଟରରେ ଆଲୋଚନା କରିବା ଯଦି ସେ ବନ୍ଧନ ଖୋଲିଯାଏ ତେବେ ବାନ୍ଧି ହୋଇଥିବା ଲୋକଟିର ପ୍ରକୃତ ସ୍ୱରୂପ କଣ ସିଏ ହଉଛି ନିଜେ ପୁରୁଷୋତ୍ତମ ଯିଏ ପୁରୁଷୋତ୍ତମ ସିଏ ବନ୍ଧା ହେଇ ପଡିଛନ୍ତି କାହିଁକି ନା ଗୁଣବଶତ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସେ ଯେ ଯଦି ଭଗବାନ ଆମ ଭିତରେ ଅଛନ୍ତି ଯଦି ଆମେମାନେ ସମସ୍ତେ ଭଗବାନଙ୍କର ସନ୍ତାନ ଆମେ କାହିଁକି ଏତେ ଦୁଃଖ କଷ୍ଟ ପାଉଛେ ଗୋଟେ ଦୁଃଖ କଷ୍ଟ ପାଉଛେ ଭଗବାନ କାହିଁକି ଆମକୁ ରକ୍ଷା କରିଦଉନାହାନ୍ତି କିଛି କଷ୍ଟ ଆସିଲା ତାପରେ ସାଙ୍ଗେ ସାଙ୍ଗେ ଆମେ ତାକୁ ରିଲିଫ ପାଇଯାନ୍ତି ଭଗବାନ ଯଦି ଅଛନ୍ତି ଆମେ କଷ୍ଟ କଣ ପାଇଁ ପାଉଛେ ଏ ପ୍ରଶ୍ନର ଉତ୍ତର ହେଲା ମୁଁ ଆଗରୁ କହିଥିଲି ଭଗବାନ ମଣିଷକୁ ଏତେ ଭଲ ପାଆନ୍ତି ମଣିଷକୁ ଗୋଟେ ସବୁଠୁ ବହୁତ ବଡ ବରଦାନ ଦେଇଛନ୍ତି ସେଟା ହେଉଛି ସ୍ୱାଧୀନତା ଫ୍ରିଡମ୍ ଏବଂ ମଣିଷକୁ ଆଉ ଗୋଟିଏ ସୁବିଧା ଦେଇଛନ୍ତି ସ୍ୱାଧୀନତାରେ କେବେ ହସ୍ତକ୍ଷେପ କରିନାହାନ୍ତି ଗଡ୍ ନେଭର ଇଣ୍ଟରଫିୟର୍ସ ଇନ୍ ହ୍ୟୁମାନ ଫ୍ରିଡମ୍ ମଣିଷକୁ ଫ୍ରିଡମ୍ ଦେଇଛନ୍ତି ଏବଂ ସେ ଫ୍ରିଡମ୍ରେ କେବେ ଇଣ୍ଟରଫିୟର୍ କରିବାରେ ରାସନାଲ୍ ଜ୍ଞାନ ତୋର ବୁଦ୍ଧି ଅଛି ତୋର ବିବେକ ଅଛି ଏ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ଜୀବ ଏଇ ସ୍ୱାଧୀନତା ଯୋଉ ସ୍ୱାଧୀନତା ସେ ଅନ୍ୟ କାହାରିକୁ ଦେଇନାହାନ୍ତି ପଶୁପକ୍ଷୀଙ୍କୁ ଦେଇନାହାନ୍ତି ଗଛ ଲତାକୁ ଦେଇନାହାନ୍ତି ଜଳବସ୍ତୁକୁ ଦେଇନାହାନ୍ତି କିନ୍ତୁ ମଣିଷ ସେ ସ୍ୱାଧୀନତାକୁ ମିସ୍ୟୁଜ୍ କରିଛି ଏଇ ଯୋଉ ତିନୋଟି ଗୁଣ ସତ୍ୟ ରଜ ଏଇ ତିନୋଟି ଗୁଣ ତିନୋଟି ଗୁଣର ଯୋଉ ତିନି ପ୍ରକାର ବାସନା ବାସନା କଥା ଆମେ ଆଗରୁ ଆଲୋଚନା କରୁଥିଲେ ଯେ ଆମେ ଆଜି ଯେଉଁ ସ୍ଥିତିରେ ଅଛେ ଆଜି ଆମେ ଯେଉଁ ଅବସ୍ଥାରେ ଅଛେ ଯେଉଁପରି ଭାବରେ ଚିନ୍ତା କରୁଛେ ଯେଉଁପରି ଭାବରେ କର୍ମ କରୁଛେ ଯେଉଁପରି କର୍ମ କରିବାର ସମ୍ଭାବନା ଆମ ଭିତରେ ଅଛି ଆମ ଠାରୁ ଯେଉଁ ପ୍ରକାର କର୍ମ ପାଇବାର ଆଶା ଅଛି ତାହା କେବଳ ଆମର ପୂର୍ବ ବାସନାର ଫଳ ପୂର୍ବ ବାସନାର ପ୍ରସ୍ତୁତି ମୁଁ କିଏ ନା ମୁଁ ହଉଛି ମୋର ବାସନା ଜଗତରେ ଆମେ ଯାହାକୁ ସବୁ ଯାହାକୁ ଦେଖୁଛେ ଏଇ ସବୁ ହଉଛନ୍ତି ସେମାନଙ୍କର ଅତୀତର ବାସନାର ପ୍ରଡକ୍ଟ ସେ ଯୋଉ ବାସନା ସିଏ ବି ସେଇ ତିନି ପ୍ରକାର ସାତ୍ୱିକ ବାସନା ରାଜସିକ ବାସନା ଆଣ୍ଡ ତାମସିକ ବାସନା ସେଇ ତିନୋଟି ଗୁଣ କେବଳ ବର୍ତ୍ତମାନ ମୋ ପାଖରେ ଅଛି ବୋଲି ନାହିଁ
ସେଇ ତିନୋଟି ଗୁଣ ମୋ ପାଖରେ ଅତୀତରେ ବି ଥିଲା, ସେଇ ତିନୋଟି ଗୁଣ ବର୍ତ୍ତମାନ ମୋ ସହିତ ଅଛି, ଏବଂ ସେଇ ତିନୋଟି ଗୁଣ ମୋ ସହିତ ଯେତେଦିନ ପର୍ଯ୍ୟନ୍ତ ବଞ୍ଚିଛି ଏଇ ତିନୋଟି ଗୁଣ ମୋ ସହିତ ରହିବ, ଥିଲା ଅଛି ଏବଂ ରହିବ। ମୋ ସାମ୍ନାରେ ମଧ୍ୟ ମୁଁ ଯେଉଁ ବ୍ୟକ୍ତିମାନଙ୍କୁ ଦେଖୁଛି, ଯେଉଁ ପଶୁପକ୍ଷୀ ମାନଙ୍କୁ ଦେଖୁଛି, ଯେଉଁ ଗଛ ଲତା ସବୁ ଦେଖୁଛି, ସେମାନେ ସେମାନଙ୍କର ମଧ୍ୟ ସେଇ ତିନୋଟି ଗୁଣ ଥିଲା, ତିନୋଟି ଗୁଣ ଅଛି ଏବଂ ତିନୋଟି ଗୁଣ ଆସିବ। ତେବେ ମୋର ପୂର୍ବ ବାସନା, ମୋର ପୂର୍ବରୁ ଯୋଉ ସତ୍ତ୍ୱରଜ ତମ ଗୁଣର ବାସନା ସବୁ ଥିଲା, ମୁଁ ସେମାନଙ୍କୁ ଯେଉଁପରି ଭାବରେ ଖର୍ଚ୍ଚ କରିଛି, ଯେଉଁପରି ଭାବରେ ବ୍ୟବହାର କରିଛି, ଯେଉଁପରି ଅଭ୍ୟାସ ମୁଁ ସୃଷ୍ଟି କରିଛି, ମୁଁ ଆଜି ସେଇଆ ହେଇଛି। ମୋର ବର୍ତ୍ତମାନର ସ୍ଥିତି ହଉଛି ମୋର ପୂର୍ବ ବାସନାର, ସେମାନେ ବାନ୍ଧି ପକେଇଛନ୍ତି, ମୁଁ ଗୋଟେ ଜେଲ ଭିତରେ ଅଛି। ଆମେ ଜେଲ ବୋଲି ବୁଝୁଛେ ଯେ ଗୋଟେ କଣ କ୍ରାଇମ କଲେ ଯୋଉ ଆମେ ଜେଲ ଯାଉ, ବନ୍ଦୀ ଘରେ ରହୁ, ଆମେ ତାକୁ ଜେଲ ବୋଲି ବୁଝୁଛେ। ଆମେ ଯଦି ପ୍ରତ୍ୟେକ ଦିନ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ଗୋଟେ ବନ୍ଦୀଶାଳା ଭିତରେ ଅଛେ, ନିଜର ବନ୍ଦୀଶାଳା, ଏ ବନ୍ଦୀଶାଳା ଏପରିକି ସେ ନିଜର ବନ୍ଦୀଶାଳା ନିଜେ ସୃଷ୍ଟି କରିଛେ, ନିଜେ ସେ ଘର ଭିତରେ ରହୁଛେ ଏବଂ ନିଜେ ତାଲା ପକେଇଛେ, ଏବଂ ନିଜେ ତାଲା ଖୋଲି ନିଜକୁ ମୁକ୍ତ କରିପାରିବା। ଯୋଉ ବନ୍ଦୀଶାଳା କଥା ଆମେ ସରକାର ଯୋଉ ବନ୍ଦୀଶାଳା ସୃଷ୍ଟି କରିଛନ୍ତି, ଜଣେ କ୍ରାଇମ କଲେ ବା କୌଣସି କାରଣରୁ ସେ କ୍ରାଇମ କରିଥାଉ ବା ନ କରିଥାଉ, ବନ୍ଦୀଶାଳାରେ ସ୍ୱାଭାବିକ ମାନେ ଭଲରେ ହଉ ବା ଖରାପ ହଉ, ବେଳେ ବେଳେ ମଧ୍ୟ କ୍ରାଇମ ନ କରିଥିଲେ ମଧ୍ୟ ଆମେ ବନ୍ଦୀଶାଳାରେ ରହିଥାଉ, ସେ ଲୋକ ବନ୍ଦୀ ନଥାଏ, ଯିଏ ମୁକ୍ତ ତା ପାଇଁ ବନ୍ଦୀଶାଳା ବନ୍ଦୀଶାଳା ନୁହଁ। ଯାହା ଆମକୁ ମୁକ୍ତ ଜଗତ ପରି ଦେଖାଯାଉଛି, ଯେ ମୁଁ ମୁକ୍ତ, ଏ ଜଗତ ମୁକ୍ତ, ମୁଁ ବନ୍ଦୀଶାଳାରୁ ବାହାରି ଆସି, ସେ ମୁକ୍ତରେ ମୁକ୍ତ ଜଗତ ନୁହଁ, ହଉଛି ଗୋଟେ ବନ୍ଦୀଶାଳା ଦ୍ଵାରା ବାନ୍ଧି ହେଇଯାଇଛି। ମୋ ଭିତରେ କିଏ ବାନ୍ଧି ହେଇଯାଇଛି, ମୋର ତ ହାତ ଗୋଡ ସବୁ କିଛି ବାନ୍ଧି ହେଇନି, ଯୋଉ ପହଁରା କଥା କହୁଥିଲି ସେଠି ହାତ ଗୋଡ ବନ୍ଧା ହେଇଯିବାର ଏକ୍ସାମ୍ପଲ ଦେଲି, ଯାହାଫଳରେ ସେ ପହଁରି ପାରିଲା ନାହିଁ, ନିଜ ଜୀବନକୁ ବଞ୍ଚେଇ ପାରିଲା ନାହିଁ। କିନ୍ତୁ ଆମେ ତ ସମସ୍ତଙ୍କୁ ଦେଖୁଛେ ତାଙ୍କର ତ ହାତ ଗୋଡ ସବୁ ଖୋଲା ଅଛି, ତାହେଲେ କଣ ବାନ୍ଧି ହେଇଯାଇଛି, ନା ସେଇ ମନ ବାନ୍ଧି ହେଇଯାଇଛି, ସେଇ ମନ ବାନ୍ଧି ହେଇଯାଏ ଏବଂ ସେ ମନ ମୁକ୍ତ ହେଇଯାଏ। ମନର ଦିଟା ପସିବିଲିଟି, ମାଇଣ୍ଡ ବାଇଣ୍ଡ୍ସ ଆଣ୍ଡ ମାଇଣ୍ଡ ଲିବରେଟ୍ସ, ମନ ବାନ୍ଧି ହେଇଯାଏ ଏବଂ ମନ ମୁକ୍ତ ହେଇଯାଏ। ମନ ମୁକ୍ତ ହେଇଯିବା ହଉଛି ପୁରୁଷୋତ୍ତମ ଯୋଗ, ମନ ବାନ୍ଧି ହେଇଥିବାଟା ହଉଛି ଗୁଣତ୍ରୟ ଯୋଗ। ଏହା ଦ୍ଵାରା ବାନ୍ଧି ହେଇଯାଇଛି ନା ଏଇ ତିନୋଟି ଗୁଣ ଦ୍ଵାରା, ଅନେକ ଗୁଣ ଅଛି କିନ୍ତୁ ଆମେ ତାକୁ ତିନି ଭାଗ ରାଜସିକ ତାମସିକ।
तामसिक गुण कौन तामसिक गुण हो गोटे सत्य को बुझापी मन रे गोटे आवरण सृष्टि हो गए हेडलाइट गोटे गोटे कपड़ा पकई दबा से लाइट फोकस जोर से लाइट हो कपड़ा पकई दबा आवरण आम से लाइट दे आलोकटा अंधकार सृष्टि कला जो मन सत्य गोटे आवरण पकई दिए घोड़े पकाए मन को तामसिक मन कहते सत्य को जानिबार संभावना अच्छी निजर आलस्य गुण जो बुझार स्पृहा ना जो श्रद्धा नत्य सत्य गोटे आवरण पकई दू गोटे हूँ आवरण पकई दबा जहा असत्य प्रोजेक्ट कर प्रोजेक्शन ऑफ अनरियलिटी एंड कंसीलमेंट ऑफ रियलिटी जहा सत्य घोड़े दबा जहा असत्य फोकस करिबा देखिबा ये काम टी जी करे तामसिक मन बोली कहू आ जहा सत्य से गोटे आवरण पकई दबा गोटे कभर पकई दबा घोड़े दबा लुचे दबा एवं जहा असत्य सामना को आकु श्रद्धा करिबा ये मन को तामसिक मन कहती आर जो उदाहरण आम दबा शह उदाहरण अच्छी यही टाइप व्यक्ति आम मैंने समस्ते समस्त भितर तामसिक गुण अच्छी गोटे साधु संत लोक भितर तामसिक गुण अच्छी गोटे अज्ञानी भितर तामसिक गुण अच्छी ज्ञानी लोक अच्छी समस्त भितर रज गुण अच्छी समस्त भितर सत्व गुण अच्छी कथा हूँ ये गुणटा कहा भितर के अच्छी आम व्यक्ति मन कर उदाहरण आम ना शे शाटा खराब नुह शा को आम नित्य प्रलय बोली कह नित्य प्रलय बहुत पॉजिटिव सेंस नित्य प्रलय माने दिन सारा जो व्यक्त जगत रे मैनिफेस्टेशन जगत रे हमें विभिन्न नाम रूप रे विभिन्न भूमिका रे व्यस्त थिलु हमें सोई पड़ो सेटा होची हमर ऑन मैनिफेस्ट अवस्था ऑन मैनिफेस्ट के मैं प्रलय बोली कहतु एति पई जे सब व्यक्त जगत रु सब व्यक्त जगत को छाड़ी छाड़िले ही हमें सोई पई व्हेन वी आर गोइंग टू बेड नथिंग शुड रिमेन इन आवर हेड तुम बेड को जाऊ हेड रे किछ रख
ରଖିଲା ଶୋଇପାରିବ ମାନେ କହନ୍ତି ମୁଁ ରାତିରେ ଶୋଇପାରୁନି, ରାତିରେ ଶୋଇପାରୁନି ଅର୍ଥ ହେଲା ଦିନ ସାରା ଯାହା ହେଡ଼ରେ ଅଛି ରାତିରେ ମଧ୍ୟ ସେଇ ସବୁ ଜିନିଷ ହେଡ଼ରେ ଅଛି। ସେଥିପାଇଁ ରାତିରେ ଯେତେବେଳେ ଆମେ ଶୋଇପଡ଼ୁଛେ ନିଦ୍ରା ଯାଉଛେ ସେଟା ଆବଶ୍ୟକ ନୁହଁ, ଦାଟ ଇଜ ନେସେସରି। ମାଇଣ୍ଡ ସୁଡ୍ ଟେକ୍ ରେଷ୍ଟ। ଆମେ ସେଇ ପ୍ରଳୟ ଭିତରକୁ ଯିବାର ଆବଶ୍ୟକ ରହିଛି, ସେ ଅନ୍ମାନିଫେଷ୍ଟକୁ ଯିବାର ଆବଶ୍ୟକ ନ ଶୋଇବାଟା ପର୍ଯ୍ୟନ୍ତ ଆବଶ୍ୟକ। ଯେଉଁମାନେ ଶୁଅନ୍ତି ନାହିଁ ରାତି ଅନିଦ୍ରା ରୁହନ୍ତି, ଦିନ ସାରା କାମ କରିବେ ରାତିରେ ବି ଶୋଇବେନି, ଠିକ ସମୟ ଶୋଇବା କଥା, ଅଧ ଘଣ୍ଟା ଶୋଇବା କଥା, ମିନିମମ ମ୍ୟାକ୍ସିମମ 8 ଘଣ୍ଟା ଶୋଇଲେ ସମୟ ଅଛି, 8 ଘଣ୍ଟା ଶୋଇଲେ ମିନିମମ 6-7 ଘଣ୍ଟା ଶୋଇବାଟା ହଉଛି ଯୋଗ। ରାଜସିକ ନୁହଁ କି ତାମସିକ ଜଣେ ଶୋଇବା ବେଳେ ତାମସିକ ବୋଲି କେମିତି କହିବା, ଶୋଇବା ବେଳେ ଆମେ ଆବଶ୍ୟକତା ପଡିଲା ଉଠିବା ପାଇଁ, କିଛି ଏମର୍ଜେନ୍ସି ପଡିଲା ଉଠିବା ପାଇଁ, ଘରେ କିଛି ଗୋଟେ ବିପଦ ଘଟିଲା ଆମକୁ ରାତିରେ ଉଠିବାକୁ ପଡିବ, ମୋ ମନ ଶୋଇପଡ଼ିଛି ସେଇ ମନ ମଧ୍ୟ ଉଠିବାର ଆବଶ୍ୟକତା ରହିଛି। ଯଦି ଉଠିବାର ଆବଶ୍ୟକତା ସମୟରେ ସେ ମନ ଉଠିପାରୁନି, କିନ୍ତୁ ବହୁତ କଥା ଅଛି ଜମା ରାତି ଉଠିବେ ଯାହା ବି ହେଇଯାଉ, ଘରେ ଚୋର ପଶିଗଲେ ବି ଉଠିବ, ପିଲା ଖଟରୁ ତଳେ ପଡ଼ିଗଲାଣି ମା ଉଠିବ ବାପ ଉଠିବ, ଘର ନିଦରେ ସେ ଶୋଇଥିବେ ଘୁଙ୍ଗୁଡ଼ି ମାରୁଥିବେ, କିଛି ଘଟିଲେ ବି ସେ ଜାଣୁଥିଲେ ବି ଉଠିବେ। ଏ ନିଦ୍ରାକୁ ଆମେ କହିବା ତାମସିକ, ଏବଂ ସକାଳେ ମଧ୍ୟ ବି ଉଠିବେ ନାହିଁ, ଲେଟ୍ରେ ଉଠିବେ 8-10 ଯେତେବେଳକୁ ନିଦ ଭାଙ୍ଗିଲା, ରାତିରେ ଶୋଇବେ ଲେଟ୍ରେ 2-3 ଶୋଇବେ। ଏ ନିଦ୍ରାକୁ ଆମେ ତାମସିକ ନିଦ୍ରା ବୋଲି କହିବା, ନିଦ୍ରାଟା ତାମସିକ ନୁହଁ, ମନର ରେଷ୍ଟ ବି ଦରକାର, ମନର ପ୍ରଳୟ ଦରକାର। ପ୍ରଳୟ ମାନେ ରେଷ୍ଟ, ପ୍ରଳୟ ମାନେ ଅନମାନିଫେଷ୍ଟ, ଅବ୍ୟକ୍ତ ଅବସ୍ଥାକୁ ମନ ଯିବାର ଆବଶ୍ୟକତା ରହିଛି। ସେଥିପାଇଁ ଧ୍ୟାନ କରନ୍ତି, ଧ୍ୟାନ ହଉଛି ଜାଗ୍ରତ ଅବସ୍ଥାରେ ଶୋଇବା, ଜାଗ୍ରତ ଅବସ୍ଥାରେ ମନକୁ ରେଷ୍ଟ କଲାବେଳେ ଯେମିତି ଆମେ ଶୋଇପଡ଼ୁଛେ ଆମେ ଅବ୍ୟକ୍ତ ହେଇଯାଉଛେ ଅଟୋମେଟିକାଲି, କାହିଁକି ଅବ୍ୟକ୍ତ ହେଇଯାଉଛେ ନା ଆମେ ସେ ପୁରୁଷୋତ୍ତମ, ଆମର ସ୍ୱରୂପଟା ହଉଛି ପୁରୁଷୋତ୍ତମ, ସେଥିପାଇଁ ଆମେ ରାତିରେ ଶୋଇପଡ଼ିଲା ବେଳେ ଅବ୍ୟକ୍ତ ହେଇଯାଉଛେ। ଯଦି ଆମେ ନିଜେ ପୁରୁଷୋତ୍ତମ ହେଇନଥାନ୍ତେ ତେବେ ରାତିରେ ଶୋଇପଡ଼ିଲା ବେଳେ ଆମେ ଜଗତକୁ ଛାଡି ପାରୁନଥାନ୍ତେ। ଜଗତକୁ ଛାଡି ପାରୁଛେ ମାନେ ଜଗତକୁ ଛାଡିବାର ସମ୍ଭାବନା ଅଛି। ଏଇ କଥାଟି ଆମେ ସବୁଦିନ ଅଭିଜ୍ଞତା କରୁଛେ, କିନ୍ତୁ ସକାଳ ହେଇଗଲେ ପ୍ରାକ୍ଟିକାଲ ଲାଇଫରେ ଆମର ସେହିପରି ଭାବରେ ବଞ୍ଚିବାର ସ୍ପୃହା ଆସୁନାହିଁ। ତାମସିକରେ ବୁଦ୍ଧି ବଣା ହେଇଯାଏ, ନଲେଜରେ ଗୋଟେ ଆବରଣ ପଡିଯାଏ, ଯେପରିକି ଯଦି ଶୀତ ହଉଥିବ କମଳଟା ସେ ପାଖରେ ଥିବ, ଶୀତରେ ଶୋଇପଡ଼ିବେ ସେ କମଳଟାକୁ ୟୁଜ୍ କରିବେନି, ଆଣିକି ଘୋଡ଼ି ହେବେନି, ନିଜ ଶରୀର ପାଇଁ, ନିଜ ପାଇଁ ବି ସେଲ୍ଫିସ୍,
ସେଲଫିସ୍ ଦୁଇ ପ୍ରକାର ସେଲଫିସ୍ ମାନେ ଯେ ମୁଁ ଅନ୍ୟମାନଙ୍କ ପାଇଁ ଗୋଟେ କାମ କଲିନି ମୋ ନିଜ ପାଇଁ କଲି ଏଇଟା ହେଲା ଗୋଟେ ସେଲଫିସ୍ ତାକୁ ଆମେ ରିଫାଇଣ୍ଡ ସେଲଫିସ୍ ବୋଲି କହିବା ରିଫାଇଣ୍ଡ ଇଗୋଇଜିମ୍ ଆମର ପଢା ହଉଛି ରିଫାଇଣ୍ଡ ଇଗୋଇଜିମ୍ ମାନେ ମୁଁ ମୋ ନିଜ ପାଇଁ ବି ସେଲଫିସ୍ ନିଜ ପାଇଁ ସେଲଫିସ୍ ମାନେ ମୁଁ ଅନ୍ୟ କାହାର ଉପକାର କଲି ନାହିଁ ମୁଁ ନିଜର ଉପକାର କଲି ଇଏ ଗୋଟେ ସେଲଫିସ୍ ନିଜ ପାଇଁ ସେଲଫିସ୍ ମାନେ ମୁଁ ଜାଣୁଛି ଏ ଖାଦ୍ୟ ଖାଇଲେ ମୋ ଶରୀରର କ୍ଷତି ହବ ସିଗାରେଟ୍ ଖାଇଲେ କ୍ଷତି ହବ ମଦ ପିଇଲେ ମୋ ଶରୀରର କ୍ଷତି ହବ ରାତିରେ ଶୋଇଲା ବେଳେ ଶୀତ ହଉଛି ଘୋଡ଼ି ହେଲେ ମୁଁ ନିଜେ ଘୋଡ଼ି ହେବି ସେଠି ମଧ୍ୟ ମୁଁ ସେଲଫିସ୍ କାରଣ ମୁଁ ମୋ ନିଜର ବି ନୁହଁ ଅନ୍ୟ କାହାର ନୁହଁ ଏବଂ ମୁଁ ମୋ ନିଜର ନୁହଁ ତାମସିକ ଏ ବ୍ୟକ୍ତିମାନଙ୍କୁ ଟ୍ରଷ୍ଟ କରାଯାଇପାରିବନି ଏମାନଙ୍କୁ ଏମାନଙ୍କୁ ଆମେ ଟ୍ରଷ୍ଟ କରିପାରିବା ମାନଙ୍କ ଉପରେ ଭରସା କରିବ ଯଦି ଜଣେ ଅନ୍ୟମାନଙ୍କର ଉପକାର କରୁ ନ କରୁ ଯଦି ସେ ନିଜର ଉପକାର କରୁଛି ନିଜର ଶରୀରର ଧ୍ୟାନ ଦଉଛି ନିଜର ମନକୁ ରେଷ୍ଟ ଦଉଛି ନିଜେ ଶୃଙ୍ଖଳିତ ଭାବରେ ବଞ୍ଚୁଛି ସେ ଲୋକକୁ ଟ୍ରଷ୍ଟ କରିବେ ଆଟଲିଷ୍ଟ ସେ ତା ନିଜର ଧ୍ୟାନ ଦଉ ତାର ତ ତାର ଧ୍ୟାନ ତାର କେୟାର ନବାର ତାର ପସିବିଲିଟି ଅଛି ସମ୍ଭାବନା ଅଛି ଯେଉଁ ବ୍ୟକ୍ତି ଏତେ ଅନ୍ଧ ଏତେ ମୂଢ଼ ଯିଏକି ନିଜର ମଧ୍ୟ ଦାୟିତ୍ୱ ନେଇପାରୁନାହିଁ ନିଜ ପାଇଁ ବି ଯିଏ ଅଳସୁଆ ଯଦି ନିଦ ଲାଗିଯାଇଛି ତ ମୁଁ ଯେତେ ଉଠେଇଲେ ସେ ଖାଇବେନି ମୋତେ ଉଠାନି ମୁଁ ଖାଇବିନି ସକାଳୁ ଉଠିଲେ ଜାଣିବେ ଯେ ମୁଁ ଖାଇନଥିଲି ରାତିଲାନି ମୁଁ ଖାଇଥାନ୍ତି ସାତ୍ୱିକ ହଉଛି ଅନ୍ ଆକ୍ଟିଭିଟି ରାଜସିକ ହଉଛି ଓଭର ଆକ୍ଟିଭିଟି ତାମସିକ ହଉଛି ଇନ୍ ଆକ୍ଟିଭିଟି କିଛି କର୍ମ ନ କରିବାର ପ୍ରବଣତା କିଛି କର୍ମ କରିବେ ସବୁ ଯେପରି ମୋତେ ଆପେ ଆପେ ମିଳିଯିବ ଅନ୍ୟ ଜଣେ ଯାହା ରୋଜଗାର କରିଛି ମୁଁ ତାକୁ କିପରି ନିଜର କରିଦେବି ସମସ୍ତଙ୍କ ସମ୍ପତ୍ତି କେମିତି ମୁଁ ନିଜେ ମୋର ନିଜର ହେଇଯିବ ବିନା ପରିଶ୍ରମରେ ଜଣେ ତାର କଷ୍ଟରେ ତାର ସମ୍ପତ୍ତି ରଖିଛି ପଇସା ପତ୍ର ରଖିଛି ମୁଁ ତାକୁ କେମିତି ଚୋରି କରିଦେବି ତା ସମ୍ପତ୍ତିଟା ମୋର ହେଇଯିବ ରାସ୍ତାରେ ସବୁ ଚେନ୍ ଫେନ୍ ସବୁ ବ୍ୟକ୍ତିକୁ ନେଇଯାଉଛନ୍ତି ତାକୁ ଚୋରି ନୁହଁ ଯେହେତୁ ତମ ଗୁଣ ହେଉଛନ୍ତି ଗୁଣ ଗୁଣ ହଉଛି ଏୟା ଯେ କେତେ କମ ପରିଶ୍ରମରେ ଅନ୍ୟର ଉପାର୍ଜିତ ଧନକୁ ମୁଁ ପାଇଛି କଣ କହିବା ଏମାନେ ତାଙ୍କ ନିଜର ବି ନୁହନ୍ତି ସଂସାରର ନୁହନ୍ତି ସମାଜର ନୁହନ୍ତି ନିଜ ପରିବାରର ନୁହନ୍ତି ନିଜର ବି ନୁହନ୍ତି ଜଣେ ସମାଜର ମଙ୍ଗଳ ତନା ନକଲା କ୍ଷମା କରିଦେବା ପରିବାର ପାଇଁ ସେ ଚିନ୍ତା କରନ୍ତା ପରିବାର ପାଇଁ ଯେଉଁମାନେ ରୋଜଗାର କରନ୍ତି ରାତିରେ ମଧ୍ୟ କି ଘରକୁ ଫେରନ୍ତି ଘରେ ସ୍ତ୍ରୀ ପିଲାଙ୍କୁ ଆଡ଼େ କିଛି ରୋଜଗାର କରନ୍ତୁ ତା ପଇସା ନେଇକି ମଦ ପିଅନ୍ତି ତାର ଅର୍ଥ କଣ ସେମାନେ ନିଜ ପରିବାର ପାଇଁ ମଧ୍ୟ ନୁହଁ କିନ୍ତୁ ବହୁତ ଲୋକ ଅଛନ୍ତି
ସେମାନେ ନିଜ ପରିବାର ପାଇଁ ଚାହିଁଛନ୍ତି, ପରିବାର ମୋ ପରିବାର କେମିତି ଭଲରେ ରହିବ, ଯଦି ପରିବାର କଥା ନ ବୁଝିଲ ନାହିଁ, ନିଜ କଥା ହେଲେ ବୁଝ, ନିଜ ପାଇଁ ବି ସେଲ୍ଫିସ୍ ଆବଶ୍ୟକ। ଏଇଥିରୁ ଆପଣମାନେ ଅନୁମାନ କରୁଥିଲେ ସେ ବ୍ୟକ୍ତି କିପରି ଭାବରେ ବାନ୍ଧି ହେଇଯାଇଛି ଏବଂ ଏ ସତ୍ୟ ଠାରୁ କେତେ ଦୂରରେ ଅଛି। ରାଜସିକ ଗୁଣ ରାଜସିକ ଗୁଣ ତ ଆବଶ୍ୟକ ଗୁଣ ନୁହଁ। ରାଜସିକ ଗୁଣ ହଉଛି ଓଭର ଆକ୍ଟିଭିଟି, ମୁଁ ରୋଜଗାର କରିବି, ମୁଁ ପଇସା ଇନକମ କରିବି, ମୁଁ ଗୋଟେ ଘର କରିବି, ମୋର ପିଲାମାନଙ୍କୁ ପାଠ ପଢେଇବି, ମୁଁ ସବୁ କରିବି, ସେଟା ହଉଛି କିଛି କରିବିନି। ତାମସିକ ହେଲା ମୁଁ କିଛି କରିବିନି, ରାଜସିକ ହେଲା ମୁଁ ସବୁ କରିବି, ବେଟର। କିନ୍ତୁ ଇଏ କିପରି ବାନ୍ଧି ପକେଇଛି ଆମକୁ, ପଇସା ରୋଜଗାର କରିବି ଦିନ ସାରା ପଇସା ରୋଜଗାର କରିବି, ଯେତେ ପଇସା ରୋଜଗାର ହେଲେ ବି ମୁଁ ସନ୍ତୁଷ୍ଟ ନୁହଁ, ଗୋଟେ ଘର କରିଲେ ଜଣେ କହୁଛି ମୁଁ ଗୋଟେ ଘର କରିବିନି, ଯେମିତି ତାମସିକ ଗୁଣ ଦରକାର ପଡିଲେ ମୁଁ ଖାଇବିନି ହୋଇପଡ଼ିବି। ରାଜସିକ ଗୁଣ କହୁଛି ମୁଁ କରିବି କିନ୍ତୁ ମୋର ଆଉ ଅନ୍ୟ କାମ କିଛି ନାହିଁ, ମୁଁ ଖାଲି କରୁଥିଲି। ମୋର ଲାଇଫ ମୋର କଟିଯିବ କେବଳ ପଇସା ରୋଜଗାର କରିବାରେ, ମନି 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 ଓନ୍ଲି ମନି, ଖାଲି ଘର କନଷ୍ଟ୍ରକ୍ସନ କରିକରି ମୋର ହୋମ୍ ଲାଇଫ କଟିଯିବ। ପୁରୀରେ ଘର, ଭୁବନେଶ୍ୱରରେ ଘର, କଟକରେ, ବମ୍ବେ, ଦିଲ୍ଲୀରେ ଘର, ସବୁଦିନ ବ୍ୟାଙ୍କ ଯାଉଥିବି, ପଇସା ଡିପୋଜିଟ କରୁଥିବି, ପାସବୁକ୍ ଦେଖୁଥିବି। ଏ ଲୋକର କର୍ମ କରିବାର ଇଚ୍ଛା ଅଛି କିନ୍ତୁ ଏତେ କର୍ମ କର୍ମରେ କର୍ମରେ ସେ ବାନ୍ଧି ହେଇଯାଇଛି। ମଣିଷ ଜୀବନର ଲକ୍ଷ୍ୟ କେବଳ କର୍ମ କରିବା ନୁହଁ, କର୍ମଟା ହଉଛି ଗୋଟେ ମାଧ୍ୟମ, କର୍ମଟା ଲକ୍ଷ୍ୟ ନୁହଁ। ମୁଁ କେମିତି ଫାଷ୍ଟ ହେବି, ମୋ ପିଲା କେମିତି ସ୍କୁଲରେ ଫାଷ୍ଟ ହେବ, ରାଜସିକ ଗୁଣ ସବୁବେଳେ ଚାହେଁ ଅଧିକ ଅଧିକ, ମୁଁ କେମିତି ଅଧିକ ହେବି। ଗୋଟେ ହଉଛି ଅଧିକ, ଆଉ ଗୋଟେ ହଉଛି ପୂର୍ଣ୍ଣ। ବାପା ମା ଚାହିଁବା କଥା ମୋ ଛୁଆଟି କିପରି ପୂର୍ଣ୍ଣ ହବ, ପୂର୍ଣ୍ଣ ବାପା ମା ଚାହାନ୍ତି କଣ, ମୋ ଛୁଆଟା କେମିତି ଅଧିକ ହବ, ଅଧିକ ପୂର୍ଣ୍ଣ ଭିତରେ ଡିଫରେନ୍ସ ହେଲା। ମୋ ପୁଅଟା କେମିତି 100ରୁ 99 ରଖିବ, ଏବଂ ତାର ଯେତେ ସବୁ ସାଙ୍ଗସାଥି ଅଛନ୍ତି ସେ ସ୍କୁଲରେ କେମିତି ଫାଷ୍ଟ ହବ, ପାଠରେ କେମିତି ଫାଷ୍ଟ ହବ, କିପରି ଅନେଶତ ରଖିବ ବା ଅଠାନବେ ରଖିବ ବା 97 ରଖିବ। ଯଦି ସେ ସ୍କୁଲରେ ସବୁ ପିଲାମାନେ 60 ରଖିଛନ୍ତି ତାହେଲେ ମୋ ପିଲା କେମିତି 61 ରଖିବ, ଏବଂ ପାଠରେ କିପରି ବେଷ୍ଟ ହବ, ଏଟା ହଉଛି ଅଧିକ। ପୂର୍ଣ୍ଣ ହଉଛି କଣ ନା, ପାଠ ହଉଥିବା ସାଙ୍ଗେ ସାଙ୍ଗେ ସାଠ ବି ହଉଥିବ। ପିଲାଙ୍କର ସେମାନେ ପାଠ ପଢନ୍ତି ବହୁତ ଭଲ, ସେମାନଙ୍କର ମାନେ ସେମାନେ ବୁଦ୍ଧି ବହୁତ ଭଲ, ବିବେକ ଗୋଟେ ପିଲା 95% ରଖୁଛି, ତାର ବୁଦ୍ଧି ଭଲ ଅଛି। ଆଉ ଗୋଟେ ପିଲା 70% ରଖୁଛି, ତାର ବୁଦ୍ଧି ଅଛି ଏବଂ ବିବେକ ଅଛି।
95% ପିଲାଟା କେବଳ ପାଠ ପଢିବା ଜାଣିଛି, ସେ 5ଟା ଜାଗାରେ ଜୀବନ ଟ୍ୟୁସନ ହବ, ପାଠ ପଢିବ, ଆଉ କିଛି ଜୀବନରେ ତାକୁ ବାପା ଶିଖେଇଲେନି ଦୟା। ସେ ଦୟା କଣ ଶିଖିନଥିବ, ପିଲା ଦୟା ଝଗଡା କରୁଥିବ, ତାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ କିଛି ନଥିବ, ତା ଭିତରେ ସ୍ନେହ ନଥିବ, ଖାଲି ପାଠ ପଢି ପଢିକିରି ଗୋଟେ କୁପମଣ୍ଡୁକ ହେଇଯାଇଥିବ, ମାନେ କୁକିସ ହେଇଯାଇଥିବ। ବହି କଥା ପଚାରିଲେ ସେ କହିବ ଶିଷ୍ଟାଚାର ଶିଖିନଥିବ, ସେ ସଂସ୍କାର ତାର ସଂସ୍କାରର ବିକୃତ ସଂସ୍କାର ତାର ଶିଖିଥିବ ଅଧିକ। ପୂର୍ଣ୍ଣ ବ୍ୟକ୍ତିତ୍ୱ ସେ ହେଇପାରିଲା ନାହିଁ। ମୁଁ କିପରି ଅଧିକ ପଇସା କମେଇବି, ଆଜି ରାଜସ୍ୱ ଅଧିକ ପଇସା କମଉ, ଅଧିକ ପଇସା ରୋଜଗାର କରୁ କରୁ, ମୋର ଯଦି ନିଜେ ମୋର ଫ୍ୟାମିଲିରେ ଶାନ୍ତି ନାହିଁ, ଯଦି ମୁଁ ରାତିରେ ଶୋଇପାରୁନି, ଯଦି ମୁଁ କିଛି ସମୟ ସେଇ ଜଞ୍ଜାଳରୁ ମୁକ୍ତ ହେଇପାରୁନି, ତେବେ ସେ ପଇସାର କି ମୂଲ୍ୟ? ଯାହା ପାଇଁ ପଇସା କମଉଛି, ଯଦି ତାକୁ ମୁଁ ଧ୍ୟାନ ଦେଇପାରୁନି, ସବୁ ମନି ଟ୍ରାଞ୍ଜାକ୍ସନ। ବାପା ମା ମାନେ ପିଲାମାନଙ୍କୁ କେବଳ ପଇସା ରୋଜଗାର ଶିଖିଥାନ୍ତି, ଖୁସି ହୁଅନ୍ତି, ଭଲ ପ୍ୟାକେଜ ମୋ ପୁଅର ଆମେରିକାରେ ଅଛି, ଇଂଲଣ୍ଡରେ ଅଛି, ଠିକ ଅଛି, ସେଟା ଅସୁବିଧା ନାହିଁ। ଯଦି ତାହା ଗୋଟିଏ ଦିଗରେ ବିକଶିତ ହେଇଛି, ତାହେଲେ ସେଟା ହେଲା ଅଧିକ, ସେଟା ପୂର୍ଣ୍ଣ ନୁହଁ। ଯେତେବେଳେ ବାପା ମାଙ୍କର ପିଲାଙ୍କୁ ଖୋଜିବା ସମୟ ଆସିବ, କେବଳ ପଇସା ପକେଇଦେବେ, ଏତେ ଦୂରରେ ଥିବେ ଯେ ଆସିପାରିବେ ନାହିଁ, ଖାଲି ପଇସା, ତାଙ୍କ ସବୁ କଥାରେ ପଇସା, ଏଭ୍ରିଥିଙ୍ଗ ଇଜ କନଭର୍ଟେଡ ଟୁ ମନି। ସେମିତି ପାଠ ପଢିବି, ପାଠ ପଢିବି ମାନେ ଏକ୍ସେସ ପଢିବି, ଦିନ ରାତି ଯେଉଁମାନେ ସବୁ ପଢିବା ସମୟରେ ରାତି ଅନିଦ୍ରା ହେଇକି ପଢନ୍ତି, ଆଇ ଡୋଣ୍ଟ ଆପ୍ରିସିଏଟ, ଆଇ ଡୋଣ୍ଟ ଲାଇକ୍। ପାଠପଢା ସେମିତି ହୁଏନି, ପାଠପଢା ରାତି ଅନିଦ୍ରା ହେଇକି ପଢାଯାଏନି, ରାତିଟା ହେଇଛି ଶୋଇବା ପାଇଁ, ଶୋଇବା ବେଳେ ଶୋଇବା କଥା, ଶୋଇବା ବେଳେ କିଛି ବି କରିବା, ପାଠପଢା ସେମିତି ହୁଏନି। ମୁଁ ସବୁବେଳେ ପିଲାଙ୍କୁ କହେ ଘଣ୍ଟାଟା ପଢା ପଛେ ସବୁଦିନ ପଢ, ଅଧିକା ସମୟ ପଢିବା କିଛି ଦରକାର ନାହିଁ, ତୁମେ ଟିଭି ଦେଖ, ସାଙ୍ଗସାଥି ସହିତ ଖୁସି କର, ବୁଲିବାକୁ ଯାଅ, କିନ୍ତୁ ସବୁଦିନ ଘଣ୍ଟାଟେ କି ଦୁଇ ଘଣ୍ଟା, ସବୁଦିନ 165 ଦିନ ଘଣ୍ଟେ ଦୁଇ ଘଣ୍ଟା ଅଫିସ ପଢିବି, ବହି ଲେଖିବି, ମାଷ୍ଟର୍ PhD କରିବି, ଯଦି ଏଣ୍ଟାୟାର ଲାଇଫ ଜଣଙ୍କର ଏଇ ପାଠ ପଢାରେ କଟିଗଲା, ଏଇ ବି ରାଜସ୍ୱ ଅଧିକ ଏକ୍ସେସ ଏକ୍ସେସ ଅଫ୍ ଏନିଥିଙ୍ଗ ଇଜ୍ ବ୍ୟାଡ୍। ଅଧିକ ପଇସା ରୋଜଗାର କରିବି, ଅଧିକ ପାଠ ପଢିବି, ଅଧିକ ନାଁ କମେଇବି, ସବୁଠାରୁ ଭଲ ବକ୍ତା ମୁଁ ହେବି, ସବୁଠାରୁ ଭଲ ଟିଚର ମୁଁ ହେବି, ମୁଁ କିପରି ଫାଷ୍ଟ ହେବି। ଜଣେ ଜଣେ କହନ୍ତି ମୋ ଝିଅ ବାହାଘର ଏମିତି ମୁଁ କଲି ଯେ 50 ବର୍ଷ ଭିତରେ ଆମ ସହରରେ ଏମିତି ବାହାଘର ହେଇନଥିଲା। ଆପଣ ଜାଣିବେ ଯେ ସେ ଲୋକଟି ହଉଛି ରଜ ଗୁଣର ଅଧିକାରୀ। ସବୁ କଥାରେ କହନ୍ତି, ଆପଣ ଜାଣିବେ ଯେ ଇଏ ହଉଛି ତାର ଗୁଣ, ତାର ବାସନାର ଅଧିକାରୀ। ଝିଅଟି କୋଉ ଜାଗାରେ ବାହାରିଲା, ତାର ଭବିଷ୍ୟତ କଣ, ସେଠି ସେ ସୁଖରେ ରହିବ କି ନାହିଁ କଥା ନାହିଁ, ମୁଁ କେତେ ସୁନ୍ଦର ଭାବରେ ଡେକୋରେସନ କରି ସବୁଠାରୁ କିପରି ମୁଁ ଟପ୍ ହେବି, କିପରି ବାହାଘର ଏପରି 50 ବର୍ଷ ଭିତରେ ଏ ଟାଉନରେ କାହାର ହେଇନଥିବ। ଏଇ ଯୋଉ ଆଟିଚ୍ୟୁଡ଼ରେ ଇଏ ମଧ୍ୟ ହଉଛି ସତ୍ୟ ଠାରୁ ବହୁତ ଦୂରତା, ଇଏ ମଧ୍ୟ ଆଉ ଗୋଟେ ପ୍ରକାର ଦୌଡ଼ା ଯିଏ ଆମକୁ ବାନ୍ଧି ପକାଉଛି, ହେଉଛି ରଜ ଗୁଣ।
ଉଦାହରଣ ଅଛି ଫ୍ୟାମିଲି ଭିତରେ ଯୋଉ ଶାଶୁ ବୋହୁ କମ୍ପିଟିସନ ହୁଏ ଜୀବନରେ ସଫଳତା ପାଇବା ଆମର ଲକ୍ଷ୍ୟ ନୁହଁ, ଜୀବନରେ ସାର୍ଥକତା ପାଇବା ହଉଛି ଆମର ଲକ୍ଷ୍ୟ। ସଫଳ ଜଣେ ହେଲା କି ନ ହେଲା ତା ଲାଇଫରେ ବହୁତ ସର୍କମଷ୍ଟାନ୍ସ କାମ କରେ, ବହୁତ ପ୍ରକାରର ଝଡ଼ଝଞ୍ଜା ଆସେ, ଜଣେ ସଫଳତା ନ ପାଇପାରେ ଥାଏ, ଜୀବନ ସାର୍ଥକ ହଉ, ଜଣେ ଅଧିକ ନ ହେଇପାରେ, ସେ ପୂର୍ଣ୍ଣ ହଉ, ପୂର୍ଣ୍ଣ ବ୍ୟକ୍ତିତ୍ୱ ହଉ, ଅଧିକ ହବାର କିଛି ଆବଶ୍ୟକ। ବହୁତ 95% 98% ଅଧିକ ଚାକିରି ପାଇନାହାନ୍ତି, ଘରେ ବସିଛନ୍ତି, 67% ରଖିକି ପିଲା ବହୁତ ଭଲରେ ଅଛନ୍ତି, ଶାନ୍ତିରେ ମିନିମମ୍ ଅଛନ୍ତି। ଧନ ଥିବ ତା ଦେହରେ ମନ ବି ଥିବ, ସମ୍ପତ୍ତି ଥିବ ଶାନ୍ତି ଥିବ, ତାକୁ ଆମେ ପୂର୍ଣ୍ଣ ଜୀବନ ପୂର୍ଣ୍ଣ ସେ ପୂର୍ଣ୍ଣତା ଲାଭ କରିବା ପାଇଁ ହେଲେ ଏଇ ତମ ରୂପକ ରଜୁ ଏବଂ ରଜ ରୂପକ ରଜୁ ଏଥିରୁ ମୁକ୍ତ ହବାକୁ ପଡିବ। ମୁଁ ଯୋଉ କର୍ମଟି କରୁଛି ସେ କର୍ମଟି ମୋର କେଉଁ କାଟେଗୋରୀର, ତାହା ତାମସିକ କି ତାହା ରାଜସିକ କି, ନିଜକୁ ନିଜେ ଆତ୍ମସମୀକ୍ଷା କଲେ ଆମେ ବୁଝିପାରିବା। ସେ ଆତ୍ମସମୀକ୍ଷା ସମୀକ୍ଷା ଆମେ କିପରି କରିବା ଆମେ ଆ ଉପରେ ଆଲୋଚନା କରିବା। ତାପରେ ଆସୁଛି ସାତ୍ତ୍ୱିକ ଗୁଣ, ମୁଁ ଟିକେ ଟିକେ ଖାଲି କହିଦଉଛି, ଏବଂ ତମ ଗୁଣ ଉପରେ କହିଲେ ସେମିତି ଗୋଟେ ଘଣ୍ଟା ଚାଲିବ, ରଜ ଗୁଣ ଉପରେ କହିଲେ ତମେ ଗୋଟେ ଘଣ୍ଟା ଚାଲିବ, ଏକ୍ସାମ୍ପଲ ଦେଇ କହିଦେଉଛି। ତେବେ ଆମ ମନ ଭିତରେ ଆସୁଥିବ ଯେ ତମ ଗୁଣ ସିନା ବାନ୍ଧି ପକେଇଲା, ରଜ ଗୁଣ ସିନା ବାନ୍ଧି ପକେଇଲା, ଏ ସତ୍ତ୍ୱ ଗୁଣଟା ସବୁଠୁ ଭଲ ଗୁଣ। ସତ୍ତ୍ୱ ଗୁଣ କେବେ କାହାକୁ ବାନ୍ଧି ପକାଉନଥିବ, ସତ୍ତ୍ୱ ଗୁଣ ଦ୍ୱାରା ଜଣେ ମୁକ୍ତି ପାଇଯିବ। ସତ୍ତ୍ୱ ଗୁଣ ମଧ୍ୟ ହଉଛି ଆଉ ଗୋଟେ ଦୌଡ଼ା, ତମ ଗୁଣଟା ହୁଏ ଲୁହା ଦୌଡ଼ା, ଯଦି ରଜ ଗୁଣଟା ହୁଏ ରୂପା ଦୌଡ଼ା, ସତ୍ତ୍ୱ ଗୁଣଟା ହଉଛି ସୁନା ଦୌଡ଼ା। ଏ ଦୌଡ଼ା ନା ନାଇଁ, ଯଦି ମୋ ବେକଟାକୁ ବନ୍ଧା ହେଇଛି, ମୁଁ ତ ବନ୍ଧା ହେଇଛି, ରୂପା ଦୌଡ଼ା ହଉ ଲୁହା ଦୌଡ଼ା ହଉ ସୁନା ଦୌଡ଼ା ହଉ, ମୁଁ ବନ୍ଧା ହେଇଛି ନା ନାହିଁ? ଯଦି କୌଣସି ଗୁଣ ଆପଣଙ୍କ ପାଖରେ ଡୋମିନେଣ୍ଟ କଲା, ବାନ୍ଧି ପକେଇଲା, ଆପଣ ବନ୍ଧନରେ ଅଛନ୍ତି। ସତ୍ତ୍ୱଗୁଣ ହଉଛି ପ୍ୟୁରିଟି, ଶାନ୍ତ, ତାମସିକ ଏବଂ ରାଜସିକ ଗୁଣର ଉର୍ଦ୍ଧକୁ ଗଲେ ଯେଉଁଠି ବିବେକ କାମ କରେ, ବୁଦ୍ଧି ଉପରକୁ ଯୋଉ ବିବେକ ଅଛି, ଯେଉଁଠି ମଣିଷ ବିବେକ ଅନୁସାରେ ସବୁ କାମ କରେ, ତମ ଗୁଣ ହଉଛି ବୁଦ୍ଧିହୀନ, ରାଜସିକ ଗୁଣ ହଉଛି ବୁଦ୍ଧି କିନ୍ତୁ ବୁଦ୍ଧିର ଏକ୍ସେସ ୟୁଜ୍, ଯୋଉଠି ବିବେକ ନଥାଏ, ଏ ଦୁଇଟି ଜାଗାରେ ବିବେକ ନଥାଏ। କିନ୍ତୁ ସାତ୍ତ୍ୱିକ ଗୁଣରେ ବିବେକ କାମ କରେ, ଯେ ମୁଁ ହଉଛି ଗୋଟେ ରାସନାଲ ମ୍ୟାନ୍, ମୋର ବିଚାର ଶକ୍ତି ଅଛି, ବିବେକ ଅନୁସାରେ ମୁଁ କର୍ମ କରିବି, ଇଏ ହଉଛି ମନର ଆଉ ଗୋଟିଏ ଅବସ୍ଥା, ସାତ୍ତ୍ୱିକ ଅବସ୍ଥା। ସାତ୍ତ୍ୱିକ ଅବସ୍ଥା ହଉଛି ଦ୍ୱନ୍ଦ୍ୱମୁକ୍ତ ଅବସ୍ଥା, ଯୋଉଥିରେ ଆବରଣ ନାହିଁ, ସତ୍ୟକୁ ଆବରଣ ହଉନାହିଁ, ଏବଂ ଅନରିଆଲିଟିର ବା ଯାହା ଅସତ୍ୟ ସେଇଟା ପ୍ରୋଜେକ୍ସନ ହଉନାହିଁ, ଆମେ ସେଇଟା ସେଇଟା ଆମ ଆଗରେ ପ୍ରକାଶିତ ହଉନି, ମନରେ ସତ୍ୟର ଆବରଣ ହୁଏ ନାହିଁ, ଏବଂ
ଅସତ୍ୟ ପ୍ରୋଜେକ୍ଟେଡ୍ ହୁଏ ନାହିଁ ସେଇ ମନ ହଉଛି ସତ୍ୟ। ସତ୍ୟ ମନ ଦ୍ୱାରା ଆମେ ଟ୍ରୁଥର ନିକଟବର୍ତ୍ତୀ ହେଇଥାଉ। ସତ୍ୟ ଗୁଣ ଦ୍ୱାରା ଆମେ ସତ୍ୟକୁ ସତ୍ୟ ଗୁଣ ଦ୍ୱାରା ଆମେ ସତ୍ୟକୁ ଭଲ ଭାବରେ ବୁଝିପାରିଥାଉ। ଆମେ ସ୍ଥିତପ୍ରଜ୍ଞ ଅବସ୍ଥାକୁ ଯାଇପାରୁ ସତ୍ୟ ଗୁଣ ମାଧ୍ୟମରେ। ଲିମିଟେସନ ହଉଛି ମନେ କରିଯାଉ ଦିଅ ପୂଜା କରିବା ଗୋଟେ ସାତ୍ୱିକ ଗୁଣ, ଭକ୍ତି ହଉଛି ଗୋଟେ ସାତ୍ୱିକ ଗୁଣ, ମନ୍ଦିର ଯିବା ହଉଛି ସାତ୍ୱିକ ଗୁଣ। କିନ୍ତୁ ଯଦି ଦିଅ ପୂଜା କରୁ କରୁ ଆମର ହୋଲ ଡେ ସାରା ଦିନ ଆମେ କେବଳ ସେଇ ସାତ୍ୱିକ ମନ ଭିତରେ ରହିବା, ରାଜସିକ ଏବଂ ତାମସିକର ମଧ୍ୟ କିଛି କଣ୍ଟ୍ରିବ୍ୟୁସନ ଅଛି ଲାଇଫରେ। ଯଦି ଆମେ ଏଣ୍ଟାୟାର ସମୟ ତକ ଆମେ କେବଳ ଦିଅ ପୂଜାରେ ରହିବା ବା ଉପାସନାରେ ରହିବା ତେବେ ଏଇଟା ମଧ୍ୟ ହଉଛି ଗୋଟେ ବନ୍ଧନ। ତିନୋଟି ଗୁଣ ଅଛି ରାଜସିକ ତାମସିକ ଏବଂ ସାତ୍ୱିକ, ଏଇ ତିନୋଟି ଗୁଣର କଣ୍ଟ୍ରିବ୍ୟୁସନ ବି ଅଛି। କର୍ମ କରିବାର ଗୋଟେ ଲିମିଟେସନ ଅଛି, ବଡି ରେଷ୍ଟ ଚାହେଁ। ଜଣେ କହିବ ଯେ ମୁଁ ରାତି ସାରା ଜାଗର ଜାଳିବି, ତା ପର ଦିନ ମୁଁ ଦିନ ସାରା ଶୋଇବି, ଜାଗର ବାସି ବି ଛୁଟି ଥାଏ। ଏ ଫଲୋଇଂ ଜାଗର ଜାଗର ଦିନ ରାତି ଅନିଦ୍ରା ହେଇକିରି ଜାଗର ଜାଳିବେ, ତା ପର ଦିନ କର୍ମ ନ କରିକିରି ଶୋଇବେ, ଘୋଡ଼ା ଯେତେବେଳେ କାମ ତାକୁ ସାତ୍ୱିକ କୁହାଯାଏ ନାହିଁ। ସାତ୍ୱିକ ପରି ଜଣା ପଡୁଥିଲେ ମଧ୍ୟ ତାହା ତାମସିକ ଗୁଣ, ଜଣା ପଡୁଛି ତାହା ସାତ୍ୱିକ। କିନ୍ତୁ ଯଦି ଆମେ ତାକୁ ବହୁତ ଭିତର ଭାବରେ ଦେଖିବା, ମାଇନୋରିଟିଲି ଅବଜର୍ଭ କରିବା, ସେଥିରେ ମଧ୍ୟ ଗୋଟେ ଅହଙ୍କାର ଅଛି। ଅହଙ୍କାର ତିନି ପ୍ରକାର, ସାତ୍ୱିକ ଅହଙ୍କାର, ରାଜସିକ ଅହଙ୍କାର ଏବଂ ତାମସିକ ଅହଙ୍କାର। ଜଣେ ଭଲ ଭକ୍ତ ଯିଏ ଭକ୍ତ ବୋଲି ନିଜକୁ କ୍ଲେମ୍ କରୁଛି ଯେ ମୁଁ ହଉଛି ଜଗନ୍ନାଥଙ୍କର ବଡ଼ ଭକ୍ତ, ମୁଁ ହଉଛି ଜଗନ୍ନାଥଙ୍କର ବଡ଼ ପଣ୍ଡା, ଇଏ ହଉଛି ସାତ୍ୱିକ ଅହଙ୍କାର। ମୁଁ ସିଦ୍ଧି ପାଇଗଲି, ମୋର ଜ୍ଞାନ ହେଇଗଲା, ମୁଁ ଦିନକୁ 8 ଘଣ୍ଟା ଜପ କରେ, ଏ ଜ୍ଞାନ ଏ ଅହଙ୍କାର ଭିତରେ ଆସୁଛି, ମନ ଭିତରେ ଆସୁଛି, ଇଏ ମଧ୍ୟ ହଉଛି ଗୋଟେ ଅହଙ୍କାର, ସାତ୍ୱିକ ଅହଙ୍କାର। ଇଏ ମଧ୍ୟ ହଉଛି ଗୋଟେ ଗୁଣ, ଯେ ଗୁଣ ରଜ ଗୁଣ ଠାରୁ ଏବଂ ତମ ଗୁଣ ଠାରୁ ବେଟର ହେଇପାରେ, କିନ୍ତୁ ଏ ଗୁଣ ମଧ୍ୟ ହଉଛି ଗୋଟେ ରଜୁ ଗୋଟେ ଦୌଡ଼ା, ଇଏ ମଧ୍ୟ ଆମ ମୋର ବାପାଙ୍କର ଶ୍ରାଦ୍ଧ ଦିନ ମୁଁ 5,000 ଲୋକଙ୍କୁ ଖାଇବାକୁ ଦେଲି, ସେ ନିଜକୁ ସାତ୍ୱିକି ବୋଲି କାହିଁକି ଭାବୁଛି ନା ମୋ ବାପାଙ୍କର ଶ୍ରାଦ୍ଧ କଲି, ମୋର ଶ୍ରଦ୍ଧା ଅଛି ବାପାଙ୍କ ପ୍ରତି, ତା ମନ ଭିତରେ ଅହଙ୍କାର ଅଛି ମୁଁ କେତେ ଲୋକଙ୍କୁ ଖାଇବାକୁ ଦେଲି। ଶ୍ରଦ୍ଧା ଯୋଉ ଭକ୍ତି, ଶ୍ରଦ୍ଧା ଭକ୍ତି ସେଥିରେ ମଧ୍ୟ ଅହଙ୍କାର ନ ଆସିପାରୁଛି। ଯଦି ଅହଙ୍କାର ଆସୁଛି ସେଇଟା ମଧ୍ୟ ଗୋଟେ ବନ୍ଧନ, ଆମର ଆଉ ଗୋଟେ ବନ୍ଧନର ଚେନ୍ ହେଲା ଅହଙ୍କାର। ସେ ତାମସିକ ହେଇପାରେ, ରାଜସିକ ହେଇପାରେ ବା ସାତ୍ୱିକ, ଗୋଟେ ହଉଛି ନୀତି ଆଉ ଗୋଟେ ହଉଛି ରୀତି ଆଉ ଗୋଟେ ହଉଛି ପ୍ରୀତି। ମୁଁ ମୋ ନିଜ ପାଇଁ ଏତେ ଯତ୍ନଶୀଳ ହେବି, ମୋ ନିଜର ନିତ୍ୟ କର୍ମ ସବୁ କରିବି, ନିଜର ସଂସ୍କାର କରିବି, ନିଜର ଶରୀର ଆଉ ମନକୁ ଶୃଙ୍ଖଳିତ କରିବି,
ନିଜେ ସଂକ୍ରିତ ରହିବା ପାଇଁ କିଛି ନୀତିକୁ ମାନିବାକୁ ପଡିବ। ଠିକ ସେହିପରି ମୁଁ ଯେତେବେଳେ ଜଗତ ପାଇଁ ଚିନ୍ତା କରିବି, ଜଗତରେ ଗୋଟେ ଭଲ ମଣିଷ ହେଇ ଚଳିବି, ସାମାଜିକ ନୀତି, ସାମାଜିକ ନିୟମ, ଠିକ ସେହିପରି ଯେତେବେଳେ ଭଗବାନଙ୍କ ପାଇଁ କିଛି କର୍ମ କରିବି, ମୋର ସମସ୍ତ କର୍ମ, ମୋର ସମସ୍ତ ଜ୍ଞାନ ମୁଁ ଯଦି ଭଗବାନଙ୍କୁ ସମର୍ପି ଦେବି, ତାକୁ କହନ୍ତି ପ୍ରୀତି। ପ୍ରୀତି ମାନେ ପ୍ରେମ। ନୀତି ମୁଁ ନିଜେ ଶୃଙ୍ଖଳିତ ହେଇକି ବଞ୍ଚିବି, ମୋ ନିଜର ଯତ୍ନ ମୁଁ ନିଜେ ନେବି, ହେଲା ନୀତି। ମୁଁ ନିଜେ ବଞ୍ଚିବା ସଙ୍ଗେ ସଙ୍ଗେ ମୁଁ ଏ ଜଗତର ଯତ୍ନ ନେବି, କିପରି ଭାବରେ ମୁଁ ଜଗତରେ ଶୃଙ୍ଖଳିତ ଭାବରେ ରହିବି, ମନ ସାତ୍ୱିକ ଥାଏ। ସତ୍ୱ ଗୁଣର ଅଧିକାରୀ ଯେଉଁମାନେ ହେଇଥାନ୍ତି, ସେମାନେ ଏହି ତିନୋଟିକୁ ତାଙ୍କ ଜୀବନରେ ଯଜ୍ଞ ପରିପାଳନ କରନ୍ତି। ତିନୋଟି କଥା ମୁଁ କହିଲି ଯେ ତାମସିକ ମାଇଣ୍ଡକୁ ଆମେ ଯିବା, ସେଠି ସଂଜ୍ଞା ଚେଞ୍ଜ ହେଇଯିବ। ସେ ଭଗବାନଙ୍କୁ ବୃତ୍ତି ନ କରି ସେ ଜଗତକୁ ବୃତ୍ତି କରିବ ବା ନିଜକୁ ବୃତ୍ତି କରିବ। ନିଜକୁ ବୃତ୍ତି କରୁଛି, ନିଜେ କେମିତି ଖାଇବ ପିଇବ ବଞ୍ଚିବ, ଅନ୍ୟମାନେ ପଛରେ ଯାହା ହଉଛି ହଉ, ଯଦି ସେ ସଂଜ୍ଞା ଚେଞ୍ଜ ହେଇଗଲା ତାମସୀ। ସେପରି ସାତ୍ୱିକରେ ଯୋଉଠି ଆମେ ଭଗବାନଙ୍କୁ ପ୍ରୀତି କରିବା କଥା, ସେଠି ଯଦି ଆମେ କେବଳ ରୀତି କରିବା, ସେଥିରେ ପ୍ରୀତି ନଥିବ, କେବଳ ରୀତି ଥିବ, ତେବେ ତାହା ସାତ୍ୱିକ ନୁହଁ। ରୀତି ମାନେ କ'ଣ? ପୂଜା କରିବା ପାଇଁ ଆମେ କରୁଛେ, ଆମେ ଜାଣୁଛେ ଯେ କନସିୟସ୍ଲି ମୁଁ ପୂଜା କଲି, ମୁଁ ଭଗବାନଙ୍କୁ ଏହା ଦେଲି, ଗୋଟେ ରୀତି ରୀତି ରୀତିରେ ଭଗବାନଙ୍କୁ ପୂଜା କଲି, ତାହେଲେ ତାହା ସାତ୍ୱିକ ନୁହଁ। ସାତ୍ୱିକ ପୂଜା, ସାତ୍ୱିକ ପୂଜା ସେତିକି ବେଳେ ହବ ଯଦି ଭଗବାନଙ୍କ ପ୍ରତି ମୋର ପ୍ରୀତି ରହିବ, ମୁଁ ଭଗବାନଙ୍କୁ ଦେଖିଦେବି, ଠାକୁରଙ୍କୁ ଦେଖିଦେବି, ମୋ ଭିତରେ ଗୋଟେ ମୋ ଭିତରଟା ଗୋଟେ ଆନନ୍ଦରେ ଭର୍ତ୍ତି ହେଇଯାଉଥିବ, ସେଟା ନା ପ୍ରୀତି। ସେଠି କିଛି କଣ୍ଡିସନ୍ସ ନାହିଁ, ସେଠି କିଛି ଗିଭ୍ ଆଣ୍ଡ ଟେକ୍ ନାହିଁ, ଦବା ନବା କିଛି ନାହିଁ। ଜଗତକୁ ଆମେ ଆସୁଛେ, ସେଠି ହଉଛି ରୀତି, ସେଠି ଦବା ନବା ଅଛି, ସେଠି ସ୍ନେହର ଆଦାନ ପ୍ରଦାନ ଅଛି, ସେଠି କିଛି ସାମାଜିକ ଶୃଙ୍ଖଳତା ଅଛି, ସେଇ ରୀତି ଅନୁସାରେ ଆମକୁ ଚଳିବାକୁ ପଡିବ। ଯେତେବେଳେ ମୋ ନିଜ ଭିତରକୁ ମୁଁ ଆସୁଛି, ସେଠି ମୋ ନିଜକୁ ରୀତି ହେଲା ତିନି ଗୁଣ ଅଛି, ତାମସିକ ରାଜସିକ। ନମ୍ବର ୱାନ୍। ନମ୍ବର ଟୁ ହଉଛି, ଇଏ କେବଳ ତିନୋଟି ଗୁଣ ନାହାନ୍ତି, ଗୋଟେ ଗୁଣ ଆଉ କେତେ ଗୁଣ ଉପରେ ଡୋମିନେଟ୍ କରନ୍ତି। ରଜତମ ଏଇ ଯୋଉ ତିନୋଟି ଗୁଣ ଆମ ଭିତରେ ଅଛନ୍ତି, ଏଇ ତିନୋଟି ଗୁଣ ନିଜ ନିଜର ପରିପ୍ରକାଶ କରୁଥିଲେ ମଧ୍ୟ ସମୟରେ ସମୟ ସମୟ ଗୋଟିଏ ଗୁଣ ଆଉ ଗୋଟେ ଗୁଣ ଉପରେ ଡୋମିନେଟ୍ କରେ। ସତ୍ତ୍ୱ ଗୁଣ, ରଜ ଗୁଣ ଏବଂ ତମ ଗୁଣ ଉପରେ ଡୋମିନେଟ୍ କରେ, ପ୍ରଭାବ ବିସ୍ତାର କରେ। ଯୋଉ ବ୍ୟକ୍ତି ପାଖରେ ଯୋଉ ବ୍ୟକ୍ତି ତାର ସତ୍ତ୍ୱ ଗୁଣର ମାତ୍ରାକୁ ବଢେଇ ପାରିଛି ଏବଂ ରଜ ଗୁଣ ତମ ଗୁଣକୁ କଣ୍ଟ୍ରୋଲ କରିପାରିଛି, ତାର ପର୍ସନାଲିଟି ସାତ୍ୱିକ, ପର୍ସନାଲିଟି ସାତ୍ୱିକ ବ୍ୟକ୍ତିତ୍ୱ,
ଯେତେବେଳେ ରଜ ଗୁଣ ଆଉ ତମ ଗୁଣ ଆସୁଛି ପ୍ରଭାବ ପକେଇବା ପାଇଁ, ସେତେବେଳେ ସେମାନେ ସାତ୍ୱିକ ଗୁଣ ପାଖରେ ହାର ମାନି ଯାଉଛନ୍ତି। କାହିଁକି ନା ସେ ଏପରି ଭାବରେ ନିଜକୁ ଅଭ୍ୟସ୍ତ କରିଛି, କଲଚର କରିଛି, ଡିସିପ୍ଲିନ କରେଇଛି, ସେ ସତ୍ୱ ଗୁଣ ରଜ ଗୁଣ ଏବଂ ତମ ଗୁଣ ଉପରେ ପ୍ରଭାବ ବିସ୍ତାର କରିପାରୁଛି। ଠିକ ସେହିପରି ରଜ ଗୁଣ ସତ୍ୱ ଗୁଣ ଏବଂ ତମ ଗୁଣକୁ ପ୍ରଭାବ ବିସ୍ତାର କରିପାରିବ। ସେ ତାମସିକ କରେଇଦେବ ନାହିଁ କି ସେ ସାତ୍ୱିକ କରେଇଦେବ ନାହିଁ, ତା ପାଖରେ ରାଜସିକ ଗୁଣଟା ସବୁବେଳେ ଡୋମିନାଣ୍ଟ ହେଇକି ରହିବ, ସେ ଲୋକର ପର୍ସନାଲିଟି ସେୟା। ଆଉ କିଛି ବ୍ୟକ୍ତିଙ୍କ ପାଖରେ ତାମସିକ ଗୁଣଟା ଡୋମିନାଣ୍ଟ ହେଇକି ଥାଏ, ସେଠି ରାଜସିକ ଏବଂ ସାତ୍ୱିକ ଗୁଣ ହାର ମାନି ଯାଆନ୍ତି। ବ୍ୟକ୍ତିର ପର୍ସନାଲିଟି ହେଲା ତାମସିକ। କହିବା ଉଦ୍ଦେଶ୍ୟ ହଉଛି ଯୋଉ ଗୁଣ ଡୋମିନେଟ୍ କରିଲା ସେଇ ବ୍ୟକ୍ତିର ପର୍ସନାଲିଟିକୁ ଆମେ ସେଇ ହିସାବରେ, ସେଇ ଆମେ ଯୋଉ ଦେଖୁଛେ କେତେ ପ୍ରକାର ସବୁ ବ୍ୟକ୍ତି ଦେଖୁଛେ, ଅନେକ ପ୍ରକାରର ବ୍ୟକ୍ତି ଦେଖୁଛେ, ତା ଯଦି ଆମେ ଡିଭାଇଡ୍ କରିବା ସାତ୍ୱିକ ରାଜସିକ ବ୍ୟକ୍ତି, ସେ ତିନିଟା ଗୁଣ ଅଛି, କିନ୍ତୁ କେଉଁ ଗୁଣ ଅନ୍ୟ ଦୁଇଟି ଗୁଣକୁ ଡୋମିନେଟ୍ କରି ରଖିଛନ୍ତି, ପ୍ରଭାବ ବିସ୍ତାର କରି ରଖିଛନ୍ତି, ସେଇ ଲୋକକୁ ଆମେ ସେୟା ବୋଲି କହୁ। ଏ ଲୋକଟି ହଉଛି ସାତ୍ୱିକ ଲୋକ, ଇଏ ହଉଛି ରାଜସିକ, ଇଏ ହଉଛି ତାମସିକ। ଏବଂ ସେଇ ବ୍ୟକ୍ତି ପାଖରୁ ଆମେ ସେହି ପ୍ରକାରର ଆଶା ରଖିବୁ। ସାତ୍ୱିକ ବ୍ୟକ୍ତି ଯିଏ ସେ କେବେ ରାଜସିକ ଏବଂ ତାମସିକ ଗୁଣକୁ ପସନ୍ଦ କରିବ ନାହିଁ, ଯିଏ ରାଜସିକ ସିଏ କେବେ ସାତ୍ୱିକ ଏବଂ ତାମସିକ ହେଇପାରିବ ନାହିଁ, ଯେ ତାମସିକ ସିଏ ସାତ୍ୱିକ ଏବଂ ରାଜସିକ ପସନ୍ଦ କରିବ, କରନ୍ତି ନାହିଁ, କରିପାରିବେ, ଗୁଣ ଚେଞ୍ଜ ହେଇପାରିବ ଏବଂ ଗୁଣ ଚେଞ୍ଜ ହେବାର ଆବଶ୍ୟକତା ହଉଛି। ଥାର୍ଡ ହଉଛି ଏଇ ଯୋଉ ତିନୋଟି ଯାକ ଗୁଣ ହଉଛି ବନ୍ଧନର କାରଣ। ଆମେ ତିନୋଟି ଗୁଣ କଣ ଜାଣିଲେ, ତାର ଉଦାହରଣ ସବୁ ବି ଜାଣିଲେ, ଏବଂ ଗୋଟେ ଗୁଣ ଆଉ ଗୋଟେ ଗୁଣ ଉପରେ ପ୍ରଭାବ ବିସ୍ତାର କରି ଆମେ ଜାଣିଲେ, କିନ୍ତୁ ଏ ତିନୋଟି ଯାକ ଗୁଣ ହଉଛି ବନ୍ଧନର କାରଣ। ଏବେ ଉଦ୍ଦେଶ୍ୟ କଣ ନା, ଉଦ୍ଦେଶ୍ୟ ହଉଛି ଆମକୁ ଗୁଣାତୀତ ହବାକୁ ପଡିବ। ୱି ହାଭ୍ ଟୁ ଗୋ ବିୟଣ୍ଡ ଦିସ୍ ଥ୍ରୀ ଗୁଣ। ଯେ ଗୁଣାତୀତ ସିଏ ସତ୍ୱର ଦ୍ୱାରା ଦୌଡ଼ା ମୁକୁଳି ଗଲା, ଦୌଡ଼ା ମୁକୁଳି ଯିବ, ସିଏ ସତ୍ୱ ଗୁଣ ବାନ୍ଧି ପାରିବ ନାହିଁ, ରଜ ଗୁଣ ବାନ୍ଧି ପାରିବ ନାହିଁ, କି ତମ ଗୁଣ ମଧ୍ୟ ବାନ୍ଧି ପାରିବ, କୌଣସି ଗୁଣ ବାନ୍ଧି ପାରିବ ନାହିଁ, ଗୁଣାତୀତ। ପୁରୁଷୋତ୍ତମ ଯୋଗରେ ଆମେ ପଢିବା ଯେ ପୁରୁଷୋତ୍ତମ ପୁରୁଷ ଗୁଣାତୀତ, ପୁରୁଷଙ୍କ ପୁରୁଷ ପାଖରେ ବା ଚେତନା ପାଖରେ ବା ଟୋଟାଲିଟି ପାଖରେ ପୂର୍ଣ୍ଣ ବ୍ୟକ୍ତିତ୍ୱ ପାଖରେ ଏ ଗୁଣର ପ୍ରଭାବ ନାହିଁ। ଇଏ ହେଲା ଆମର ଗୁଣନ୍ତ୍ରୟ। ପୁରୁଷୋତ୍ତମ ଯୁଗରେ ଆମେ ଆଲୋଚନା କରିବା ତେବେ କିପରି ଜଣେ ଯୋଉ ଆତ୍ମାକୁ ନିଆଁରେ ପୋଡ଼ି ହବ ନାହିଁ, ଯୋଉ ଆତ୍ମାକୁ କୌଣସି ଅସ୍ତ୍ରରେ ହତ୍ୟା କରିହବ ନାହିଁ, ଯୋଉ ଆତ୍ମାକୁ ଜଳରେ ପୋଡ଼ି ଆମେ ମାରିପାରିବା ନାହିଁ, ଅଗ୍ନିରେ ପୋଡ଼ି ପାରିବା ନାହିଁ, ଯୋଉ ଆତ୍ମା ହଉଛନ୍ତି ଅକ୍ଷର, ଯୋଉ ଆତ୍ମା ହଉଛନ୍ତି ପବିତ୍ର, ଯୋଉ ଆତ୍ମା ହଉଛନ୍ତି ନିରାକାର ଅବ୍ୟକ୍ତ, ସେ ଆତ୍ମାକୁ ସେ ଚେତନା ସ୍ୱରୂପକୁ ଏ ମଣିଷ କିପରି ବୁଝିବ ନା, ଯେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଗୁଣ ଭିତରେ ଥିବା ସତ୍ୱ ଗୁଣ ବା ରଜ ଗୁଣ ବା ତମ ଗୁଣ ଦ୍ୱାରା ବାନ୍ଧି ହେଇକି ରହିଥିବା ଆମ ଭିତରେ ଥିବା କ୍ଷେତ୍ରଜ୍ଞଙ୍କୁ ଏ କ୍ଷେତ୍ରଟା ବାନ୍ଧି ହେଇଛି, କ୍ଷେତ୍ର ବୋଲେ ଖାଲି ଶରୀର ନୁହଁ,
ଶରୀରର କ୍ଷେତ୍ର, ମନର କ୍ଷେତ୍ର, ବୁଦ୍ଧିର କ୍ଷେତ୍ର, ବିବେକର କ୍ଷେତ୍ର, ବିବେକର ମଧ୍ୟ ବନ୍ଧନ ଅଛି। ବିବେକ ହଉଛି ବିଭାଜନ, ଯେଉଁଟା ଭଲ ଆଉ ମନ୍ଦ, ଭଲ ଆଉ ମନ୍ଦ ଭିତରେ ଆମେ ବିଭାଜନ କରିଥାଉ। ସେହିପରି ସମୟ ସମୟ ଦିଟା ଭଲ ଭିତରେ ମଧ୍ୟ ଆମେ ବିଭାଜନ କରୁ। ଯଦି ଆମ ପାଖରେ ଗୋଟେ ଗୁଡ୍ ଆଉ ବ୍ୟାଡ୍ ଅଛି, ଆମ ବିବେକ କହିବ ଯେ ଆମେ ଗୁଡ୍ କୁ ଆକ୍ସେପ୍ଟ କରିବା, ବ୍ୟାଡ୍ କୁ ରିଜେକ୍ଟ କରିବା। କିନ୍ତୁ ସମୟ ସମୟ ଆମ ପାଖରେ ଦିଟା ଗୁଡ୍ ଥାଏ, ଦିଟା ଗୁଡ୍ ସିଚୁଏସନ୍। ସେତେବେଳେ ଆମକୁ ଗୋଟେ ଗୁଡ୍ କୁ, ଗୋଟେ ଭଲକୁ ବାଛିବାକୁ, ଇଏ ମଧ୍ୟ ହଉଛି ଆଉ ଗୋଟେ ବିବେକ। ଯେତେବେଳେ ଦୁଇଟି ଭଲ ଭଲ ଭିତରୁ ଗୋଟେ ଭଲକୁ ବାଛିବାକୁ ପଡେ, ସେଠି ମଣିଷ ଦ୍ୱନ୍ଦ୍ୱରେ ପଡେ। ଭଲ ମନ୍ଦ ଭିତରେ ବିବେକ ଜ୍ଞାନ ହେବାରେ କିଛି ଅସୁବିଧା ନାହିଁ, କିନ୍ତୁ ଦିଟା ଭଲ ଭିତରେ ଯେତେବେଳେ ଗୋଟେ ଭଲକୁ ବାଛିବାକୁ ପଡେ, ସେଠି ମଣିଷ ଦ୍ୱନ୍ଦ୍ୱରେ ପଡେ। ସେଇଟା ମଧ୍ୟ ହଉଛି ଗୋଟେ ବିବେକ। ଏବଂ ଆଉ ଗୋଟେ ବିବେକ ହଉଛି ଟେମ୍ପରାରୀ ଆଣ୍ଡ ପରମାନେଣ୍ଟ, ନିତ୍ୟ ଆଉ ଅନିତ୍ୟ। ଇଏ ହଉଛି ଗୋଟେ ଟ୍ରାନ୍ସେଣ୍ଡାଲ ଇଣ୍ଟେଲିଜେନ୍ସ, ଯୋଉଠି ଆମେ ଏଇ ଜଗତର କନସିୟସନେସ ଭିତରେ ରହିଲେ, ଚେତନା ଭିତରେ ରହିଲେ ଆମର ଏଇ ବିବେକ ଜ୍ଞାନ ଆସିବ ନାହିଁ। ବିବେକର ତିନିଟା ସ୍ତର, ଗୋଟେ ସ୍ତର ହଉଛି ଭଲ ମନ୍ଦ, ଏଇଟା ସାଧାରଣ ସମସ୍ତେ କରିପାରିବେ। ଆଉ ଗୋଟେ ବିବେକ ହଉଛି ଦିଟା ଭଲ ଭିତରେ ଆମେ ଗୋଟେ ଭଲକୁ ବାଛିବା। ତୃତୀୟଟି ହଉଛି ନିତ୍ୟ ଆଉ ଅନିତ୍ୟ ଭିତରେ ଆମେ ନିତ୍ୟକୁ ବାଛିବା। ଟେମ୍ପରାରୀ ଆଉ ପରମାନେଣ୍ଟ ଭିତରେ ଆମେ ପରମାନେଣ୍ଟକୁ ବାଛିବା। ଏଇ ଯୋଉ ତୃତୀୟ ବିବେକ ଜ୍ଞାନ, ଏ ତୃତୀୟ ବିବେକ ଜ୍ଞାନ ଯାହାର ଆଧ୍ୟାତ୍ମିକ ଜ୍ଞାନ ଥିବ, ଯାହାର ଉଜ୍ଜମ ଥିବ, ଯାହାର ପ୍ରଜ୍ଞା ଥିବ, ଯିଏ ନିତ୍ୟ କଣ ଆଉ ଅନିତ୍ୟ କଣ ଭଲ ଭାବରେ ବୁଝିଥିବ, ଏବଂ ଯିଏ ଗୁଣାତୀତ ହେଇଥିବ, ସତ୍ୱ ରଜ ତମ ଏଇ ତିନୋଟି ଗୁଣର ଗୁଣାତୀତ ହେଇଥିବ, ସିଏ ଏଇ ଥାର୍ଡ ବିବେକ, ତୃତୀୟ ବିବେକକୁ ଉପଯୋଗ କରିପାରିବ। କୋଉଟାକୁ ମୁଁ ବାଛିବି? ମୁଁ ଟେମ୍ପରାରୀ ଟ୍ରୁଥ କୁ ବାଛିବି? ବୋଥ ଆର୍ ଟ୍ରୁଥ, ଇ ବି ଟ୍ରୁଥ, ସି ବି ଟ୍ରୁଥ, ବୋଥ ଆର୍ ଗୁଡ୍, ଇ ବି ଗୁଡ୍, ସି ବି ଗୁଡ୍। କିନ୍ତୁ ତା ଭିତରେ ମୁଁ ଟେମ୍ପରାରୀ ଗୁଡ୍ନେସ୍ ଟାକୁ ବାଛିବି ନା ପରମାନେଣ୍ଟ ଗୁଡ୍ନେସ୍ କୁ ବାଛିବି? ଟେମ୍ପରାରୀ ଯୋଉଟା ମତେ ଗୁଡ୍ ଲାଗୁଛି ଏ ଜଗତରେ, ମତେ ଯାହା ଆପିୟରାନ୍ସ ଭିତରେ ମୁଁ ରହିଛି, ସେ ଆପିୟରାନ୍ସ ମତେ ଗୁଡ୍ ପରି ଲାଗୁଛି, ମୁଁ ସେ ଗୁଡ୍ କୁ ଆକ୍ସେପ୍ଟ କରିବି ନା ଏ ଆପିୟରାନ୍ସ ର ପଛପଟେ ଯୋଉ ରିଏଲିଟି ଅଛି, ତାର ବ୍ୟାକ୍ଗ୍ରାଉଣ୍ଡରେ ଯୋଉ ରିଏଲିଟି ଅଛି, ଯୋଉ ଅକ୍ଷର ସତ୍ତା ରହିଛି, ଯୋଉ ନିରାକାର ସତ୍ତା ରହିଛି, ଯୋଉ ଅପରିବର୍ତ୍ତନ ସତ୍ତା ରହିଛି, ମୁଁ ସେ ସତ୍ତାକୁ ଆକ୍ସେପ୍ଟ କରିବି। ନିତ୍ୟକୁ ଆକ୍ସେପ୍ଟ କରିବି ନା ଅନିତ୍ୟକୁ ଆକ୍ସେପ୍ଟ କରିବି? ଏଇଟା ହଉଛି ବିବେକ। ଇଏ ହଉଛି ବିବେକର ଡାଇମେନ୍ସନ, ତିନି ପ୍ରକାର ବିବେକ। ଯେତେବେଳେ ଏଇ ତୃତୀୟ ବିବେକକୁ ଆମେ ବିବେଚନା କରୁ, ସାଧାରଣ ଲୋକମାନେ ସେ କଥା ନ ବୁଝିପାରନ୍ତି ଏବଂ ମିସ୍ ଅଣ୍ଡରଷ୍ଟାଣ୍ଡ କରିପାରନ୍ତି। ତାର ଗୋଟେ ଉଦାହରଣ ଦଉଛି, ଗୋଟେ ଗୁଣର ମୁଁ ଅଧିକାରୀ ହେଲି, ବାପା ହେଲି, ବାପା ହେଲି ମାନେ ମୋ ଦେହରେ ଗୋଟେ ଗୁଣ ଷ୍ଟାମ୍ପ ବାଜିଲା, ସେଠି ମୋର ବିବେକ ଆସିଲା, ମୁଁ ଗୁଡ୍ ଫାଦର, ବ୍ୟାଡ୍ ଫାଦର, ଆସିଲେ ବି ଗୁଡ୍ ଫାଦର। ତାପରେ ଯଦି ଦିଟା ସିଚୁଏସନ୍ ଆସିଲା, ଦିଟା ଗୁଡ୍ ଫାଦର ଭିତରେ, ଦିଟା ସିଚୁଏସନ୍ ଭିତରେ ଆସିଲା, ତା ଭିତରେ ମୁଁ କୋଉଟା ବାଛିବି? ସିଏ ହଉଛି ଆଉ ଗୋଟେ ବିବେକ।
କିନ୍ତୁ ଏମିତି ଗୋଟେ ସମୟ ଆସିବ ମତେ ଫାଦର ଆଉ ନୋ ଫାଦର ଆ ଭିତରୁ ଗୋଟେ ବାଛିବାକୁ ପଡିବ ଯେ ଆଜି ପର୍ଯ୍ୟନ୍ତ ଯୋଉ ବାପା ବାପା ବୋଲି ଯୋଉ ଅଭିମାନ ଯୋଉ ମୋହ ଯୋଉ କର୍ତ୍ତବ୍ୟ କରି ଆସୁଥିଲୁ ଗୋଟେ ସମୟ ଆସିବ ସେଇ ସମୟରେ ପ୍ରସ୍ତୁତ ହବାକୁ ପଡିବ ଯେ ଆଇ ଆମ ନଟ୍ ଏ ଫାଦର ପିଲାମାନେ ବଡ଼ ହେଇଗଲେ ବାହାତୁଳା ହେଇଗଲେ ମାନେ ତାକୁ ନିଜ ସଂସାର କଲେ ମୁଁ ଯୋଉ 30 ବର୍ଷ ପର୍ଯ୍ୟନ୍ତ 40 ବର୍ଷ ପର୍ଯ୍ୟନ୍ତ ମୁଁ ଯୋଉ ବାପାର ଭୂମିକାରେ ଥିଲି ବର୍ତ୍ତମାନ ସେଇ ବାପାର ଭୂମିକାକୁ ମତେ ଛାଡିବାକୁ ପଡିବ ଗୋଟେ ହଉଛି ଗୁଡ୍ ବାପା ଗୁଡ୍ ଫାଦର ବ୍ୟାଡ୍ ଫାଦର ଆଉ ଗୋଟେ ହଉଛି ଗୁଡ୍ ଫାଦର ବେଟର ଫାଦର ଆଉ ଗୋଟେ ହଉଛି ଫାଦର ଆଣ୍ଡ ନୋ ଫାଦର ଯୋଉ ଏ ତିନି ପ୍ରକାର ବିବେକ ଯେମିତି ମୁଁ ଗୋଟେ ଗୁଡ୍ ଫାଦର ହେଇଥିଲି ଯେମିତି ଗୋଟେ ମୁଁ ବେଟର ଫାଦର ହେଇଥିଲି ସେମିତି ଗୋଟେ ସମୟ ଆସିବ ମୁଁ ନୋ ଫାଦର ହେଇପାରୁଥିବି ଉଦାହରଣ ଦେଲି ସବୁ କଥା ଆପ୍ଲାଏ କର ଯେମିତି ଗୋଟେ ମୁଁ ଗୁଡ୍ ୱାଇଫ୍ ହେଇଥିଲି ମୁଁ ତାପରେ ଗୋଟେ ମୋ ସଂସ୍କାର ଯୋଗୁଁ ମୁଁ ଗୋଟେ ବେଟର ୱାଇଫ୍ ହେଲି କିନ୍ତୁ ଏମିତି ଗୋଟେ ସମୟ ଆସିବ ମୁଁ ସନ୍ନ୍ୟାସ ନେବି ନୋ ୱାଇଫ୍ ଯଦି ୱାଇଫ୍ ବଞ୍ଚିଛି ତାହେଲେ ମୁଁ ହଜବ୍ୟାଣ୍ଡ ଯଦି ସ୍ୱାମୀ ବଞ୍ଚିଛି ତାହେଲେ ମୁଁ ସ୍ତ୍ରୀ ଯଦି ସ୍ୱାମୀ ଚାଲିଗଲେ ତାହେଲେ ମୁଁ ସ୍ତ୍ରୀ ନୁହଁ ତାହେଲେ ମୁଁ କିଏ ନା ମୁଁ ହଉଛି ସିଏ ଯିଏ ଛୋଟ ଛୁଆ ବେଳେ ଥିଲା ଯିଏ ଯୁବକ ଯୁବତୀ ଅବସ୍ଥାରେ ଥିଲା ଯିଏ ସ୍ତ୍ରୀ ଅବସ୍ଥାରେ ଥିଲା ଯିଏ ମା ଅବସ୍ଥାରେ ଥିଲା ଏବଂ ଏ ସମସ୍ତ ନଥିଲା ବେଳେ ମଧ୍ୟ ଯିଏ ଅଛି ମୁଁ ହେଲେ ସିଏ ଏଇ ତତ୍ତ୍ୱକୁ ବୁଝିବ ଜଗତ ଭିତରେ ଯେତେବେଳେ ରହୁଛି ମୁଁ ଗୁଡ୍ ବେଟର ବେଷ୍ଟ ହେବି ତାମସିକ ରାଜସିକ ତାମସିକ ହେବି କିନ୍ତୁ ଏପରି ଏକ ସମୟ ଆସିବ ମୁଁ ଗୁଣାତୀତ ହେବି ବହୁତ ଲୋକ ତାଙ୍କର ରିଟାୟାରମେଣ୍ଟ ପରେ ସବୁ ନେମ୍ ପ୍ଲେଟ୍ ଲେଖିଥାନ୍ତି ରିଟାୟାର୍ଡ ପୋଲିସ ଅଫିସର ରିଟାୟାର୍ଡ ପ୍ରଫେସର ଅଫ୍ ଫିଲୋସଫି ଆଉ ରିଟାୟାର୍ଡ ପରେ ଆଉ ପ୍ରଫେସର କଣ ରିଟାୟାର୍ଡ ପରେ ଆଉ ପୋଲିସ ଅଫିସର କଣ ସେ ରିଟାୟାର୍ଡଟା ବହୁତ ଛୋଟ ଛୋଟ ଲେଖା ହେଇଥିବ ପୋଲିସ ଅଫିସରଟା ବଡ଼ ଲେଖା ଛାଡ଼ୁନ ଗୋଟେ ସମୟରେ ଛାଡ ନିଜର ଗୋଟେ ବ୍ୟକ୍ତିତ୍ୱ ଅଛି ମୋ ବ୍ୟକ୍ତିତ୍ୱ ନୁହେଁ ଯେ ମୁଁ ଫିଲୋସଫି ପ୍ରଫେସର ମୋ ବ୍ୟକ୍ତିତ୍ୱ ନୁହେଁ ଯେ ମୁଁ ଗୋଟେ ଅଫିସର ମୋ ବ୍ୟକ୍ତିତ୍ୱ ନୁହଁ ଯେ ମୁଁ ବାପା ମୋର ପରିଚୟ ନୁହଁ ଯେ ମୁଁ ମତେ ଯୋଉ ଭୂମିକା ଦିଆଯାଇଥିଲା ଯାହାର ନିଜର ପରିଚୟ ନଥାଏ ସିଏ ତାର ଅତୀତର ପରିଚୟରେ ପରିଚିତ ହଉଥାଏ ମରିବା ପର୍ଯ୍ୟନ୍ତ ଲେଖି ଚାଲିଥାଏ ରିଟାୟାର୍ଡ ରିଟାୟାର୍ଡ ଅମୁକ ରିଟାୟାର୍ଡ ଅମୁକ ଆରେ ରିଟାୟାର୍ଡ ତ ମାନେ ତାର ପୋଲିସ ଅଫିସର ମିନିଂ କଣ ଅଛି କେବଳ ଜଗତେ କେବଳ ଜନ୍ମେ ହସିବେ ଉପାଧିକୁ ଆମେ ଛାଡି ପାରୁନାହିଁ ନିଜର ପରିଚୟକୁ ଫେରି ଆସ ଯେପରି ଗୋଟେ ଗୁଣର ମୁକୁଟ ମୁଁ ପିନ୍ଧୁଥିବି ସେ ମୁକୁଟଟା ମୁଁ କେତେ ସମୟ ପିନ୍ଧିବି ମୋ ମୁଣ୍ଡ ତ ଭାରି ହେଇଯିବ ମୁଁ କେତେ ସମୟ ସେ ମୁକୁଟ ପିନ୍ଧିପାରିବି ଗୋଟେ ସମୟରେ ସେ ମୁକୁଟକୁ କାଢିବି ନା ନାହିଁ ମୁଁ ତ ଶୋଇବା ବେଳେ ମୁକୁଟ କାଢିକି ଶୋଇବି ବାଥରୁମ୍ ଗଲାବେଳେ ମୁକୁଟ କାଢିକି ବାଥରୁମ୍ ଯିବି ଠିକ ସେହିପରି ଯୋଉ ଗୁଣରେ ମୁଁ ପରିଚିତ ହେଲି ସେଇ ଗୁଣକୁ ମୁଁ ଗୋଟେ ସମୟରେ ଛାଡି ପାରୁଥିବି ଗୁଣାତୀତ ହେଇପାରୁଥିବି ତାହେଲେ ମୋ ଭିତରେ ଥିବା ଯୋଉ ପୁରୁଷୋତ୍ତମ ସେ ପୁରୁଷୋତ୍ତମକୁ ମୁଁ ବୁଝିପାରିବି
ତେଣୁ କ୍ଷେର ଏବଂ ଅକ୍ଷର ଆମେ ଏଇ କଥା ଆଲୋଚନା କରିଥିଲେ। ପୁରୁଷୋତ୍ତମ ଯୋଗରେ ଆମେ ଆଲୋଚନା କରିବା ଯେ କ୍ଷେର ଏବଂ ଅକ୍ଷର ତାର ଉର୍ଦ୍ଧ୍ୱରେ ପୁଣି ଆଉ ଗୋଟେ ସ୍ଥିତି ଅଛି। ଆମେ ବୁଝୁଥିଲେ କଣ ଅକ୍ଷର ହଉଛି ବେଟର ଦେନ୍ କ୍ଷେର। କ୍ଷେର ମାନେ ଯାହା ପରିବର୍ତ୍ତନଶୀଳ, ଅକ୍ଷର ମାନେ ଯାହା ଅପରିବର୍ତ୍ତନୀୟ। ବେଟ ଏବଂ ଅପକୃତ୍ୟ ଏଇ ଦୁଇଟି କଥା ଆମେ ବୁଝୁଥିଲେ। ଆଉ ପୁରୁଷୋତ୍ତମ ଯୁଗରେ ଆମେ ବୁଝିବା ଯେ କ୍ଷେର ଏବଂ ଅକ୍ଷରର ଉର୍ଦ୍ଧ୍ୱରେ ଆଉ ଗୋଟିଏ ସତ୍ତା ଅଛି, ସେଟା ହଉଛି ଉତ୍ତମ ପୁରୁଷୋତ୍ତମ। ସେଥିପାଇଁ କହିଛି ଉତ୍ତମ ପୁରୁଷ। କ୍ଷେର ହଉଛି ଗୋଟେ ପୁରୁଷ, ଅକ୍ଷର ହଉଛି ଆଉ ଗୋଟିଏ ପୁରୁଷ, କିନ୍ତୁ ଏ କେହି ଉତ୍ତମ ପୁରୁଷ ନୁହନ୍ତି। କ୍ଷେର ଏବଂ ଅକ୍ଷରର ଉର୍ଦ୍ଧ୍ୱରେ ଆଉ ଗୋଟିଏ ଉତ୍ତମ ପୁରୁଷ ଅଛି, ସେଟା କେମିତି? ସମୁଦ୍ରର ଢେଉ ଅଛି, ସମୁଦ୍ରର ଢେଉ କିପରି ସୃଷ୍ଟି ହଉଛି ନା ତାର ପଛ ପଟେ ଆଉ ଗୋଟେ ସମୁଦ୍ର ଅଛି। ସମୁଦ୍ର ହଉଛି ସୋର୍ସ, ଯେଉଁ ସୋର୍ସ ରୁ ଢେଉ ସୃଷ୍ଟି ହଉଛି। ଢେଉକୁ ବୁଝିବା ପାଇଁ ହେଲେ ସମୁଦ୍ରର ଶାନ୍ତ ସ୍ଥିର ତତ୍ତ୍ୱକୁ, ଅବ୍ୟକ୍ତ ତତ୍ତ୍ୱକୁ ବୁଝିବାକୁ ପଡିବ। ଢେଉ ଯଦି ହଉଛି ବ୍ୟକ୍ତ, ସମୁଦ୍ର ହଉଛି ଅବ୍ୟକ୍ତ। ସମୁଦ୍ର ଭିତରେ ଯୋଉ ଜଳ ଅଛି, ଢେଉ ଭିତରେ ସେଇ ଜଳ ଅଛି। ଯେତେବେଳେ ଢେଉ ତଳେ କଚାଡି ହେଇଯାଉଛି, ସେ ପାଣିଟା ଯୋଉ ବିକ୍ଷିପ୍ତ ହେଇଯାଉଛି, ସେଥିରେ ମଧ୍ୟ ସେଇ ଜଳ ଅଛି। ଏବଂ ଯୋଉ ଜଳ ବାଲି ଆଡିକି ମାଡି ଯାଉଛି, ସେଥିରେ ମଧ୍ୟ ସେଇ ଜଳ ଅଛି। ଏବଂ ଯୋଉ ଢେଉ ପୁଣି ସମୁଦ୍ର ଭିତରକୁ ଫେରି ଯାଉଛି, ସେଥିରେ ବି ସେଇ ଜଳ ଅଛି। କିନ୍ତୁ ଯଦି ସମୁଦ୍ର ହେଇକିରି ରହିଯିବ, ସେ ଢେଉର ତତ୍ତ୍ୱକୁ ବୁଝିପାରିବ ନାହିଁ। ଯଦି ଢେଉ ହେଇକିରି ରହିଯିବ, ସିଏ ସମୁଦ୍ର ତତ୍ତ୍ୱକୁ ବୁଝିପାରିବ ନାହିଁ। ସମୁଦ୍ର ତତ୍ତ୍ୱ ଏବଂ ଢେଉର ତତ୍ତ୍ୱ, ଏ ଉଭୟ ତତ୍ତ୍ୱକୁ ବୁଝିବା ପାଇଁ ହେଲେ ଏ ଉଭୟର ଉର୍ଦ୍ଧ୍ୱକୁ ଯିବାକୁ ପଡିବ। ଆଉ ଗୋଟେ ଉଦାହରଣ ପିଓର ଅଦ୍ୱୈତ ବେଦାନ୍ତର ବୁଝନ୍ତି। ଯଦି ମୁଁ ଅବ୍ୟକ୍ତ ଅବସ୍ଥାକୁ ଆସିଗଲି, ସତ୍ଵଗୁଣ ଦ୍ଵାରା ଏଇଟା ସମ୍ଭବ ହେଇପାରିବ। ତମଗୁଣ ରଜଗୁଣକୁ ଉର୍ଦ୍ଧ୍ୱକୁ ଗଲେ, ଆମେ ସତ୍ଵଗୁଣରେ ପ୍ରତିଷ୍ଠିତ ହେଇଗଲେ ଆମେ ଅବ୍ୟକ୍ତ ହେଇପାରିବା। ସତ୍ଵଗୁଣ ବୋଲି ହେଲ୍ପ, ସତ୍ଵଗୁଣର ଯେଉଁମାନେ ଅଧିକାରୀ ହେଇଯିବେ ସେମାନେ ଅବ୍ୟକ୍ତ ହେଇଯିବେ। କିନ୍ତୁ ସତ୍ଵଗୁଣର ଲିମିଟେସନ ହେଲା ଏୟା ଯେ ମୁଁ ଅବ୍ୟକ୍ତ ହେଇଗଲା ପରେ ମୁଁ ଆଉ ବ୍ୟକ୍ତ ହେଇପାରୁ ନାହିଁ। ବହୁତ ଲୋକ ପୂଜା କରନ୍ତି, ତପ କରନ୍ତି, ପୂଜା କରନ୍ତି ବୋଲି କହନ୍ତି, ତପ ପୂଜା ନୁହଁ, ଧ୍ୟାନ କରନ୍ତି, ସେମାନେ ଚିଡ଼ି ହୁଅନ୍ତି, ଜଗତ ବ୍ୟସ୍ତ ହେଇଯାନ୍ତି। ସେମାନେ ସେଇ ସେଇ ସତ୍ତାରୁ ବାହାରିବା ପାଇଁ ଚାହାନ୍ତି ନାହିଁ। ଯଦି ସେ ସତ୍ତାରୁ କିଛି ସମୟ ବାହାରି ଯାଆନ୍ତି, ତାଙ୍କୁ ତାଙ୍କୁ ମାନେ କେମିତି ସଫୋକେଟ ଲାଗେ, ସେମାନେ ଚିଡ଼ି ହେଇଯିବେ, ବ୍ୟସ୍ତ ହେଇଯିବେ, କମ୍ପ୍ଲେନ୍ କରିବେ, ଏତେ ସାଉଣ୍ଡ କରୁଛ, ମୋତେ ରଖି ଦଉନ, ମୋତେ ତୁମେ ପୂଜା କରେଇ ଦଉନ, ମୋ ପୂଜାରେ ତୁମେ ଡିଷ୍ଟର୍ବ କରୁଛ। ଯୋଉ ଲୋକ ପୂଜା କଲାବେଳେ ଜଗତ ଦ୍ୱାରା ଡିଷ୍ଟର୍ବ ହେଇଯାଉଛି, ସେ ପୂଜା କରୁନାହିଁ। ପୂଜା କରିବାରୁ ବାହାରି ପାରୁନି, ଜଗତକୁ ପୁଣି ଫେରି ପାରୁନି।
ଅବ୍ୟକ୍ତ ଅବସ୍ଥାରେ ମୁଁ ରହିବି ମୋର ଯେମିତି ମୁଁ ରାତିରେ ଶୋଉଛି ଯଦି ମୁଁ ଆଉ ଉଠିପାରୁନି ତାହେଲେ ମୁଁ ମୃତ ଯେମିତି ମୁଁ ଅବ୍ୟକ୍ତ ଅବସ୍ଥାକୁ ଆସିପାରୁଛି ଠିକ ସେହିପରି ଭାବରେ ପୁଣି ମୁଁ ବ୍ୟକ୍ତ ହେଇପାରୁଥିବି ଅବ୍ୟକ୍ତ ଅବସ୍ଥାରେ ଥିଲାବେଳେ ବ୍ୟକ୍ତ ଜଗତ ମୋତେ ଡିଷ୍ଟର୍ବ କରିପାରିବ ନାହିଁ ମୁଁ ତା ଦ୍ଵାରା ଡିଷ୍ଟର୍ବ ହେବି ନାହିଁ ବ୍ୟକ୍ତ ଜଗତଟା ମୋର ଗୋଟେ ମୋର ପର ନୁହଁ ଠିକ ସେହିପରି ବ୍ୟକ୍ତ ଜଗତରେ ଥିଲାବେଳେ ମୁଁ ବ୍ୟକ୍ତ ଜଗତରେ ବ୍ୟସ୍ତ ନୁହଁ ମୁଁ ଅବ୍ୟକ୍ତ ସତ୍ତାକୁ ମଧ୍ୟ ବୁଝିପାରୁଥିବି ମୁଁ ବ୍ୟକ୍ତ ହେଇପାରୁଥିବି ଏବଂ ଅବ୍ୟକ୍ତ ହେଇପାରୁଥିବି ଅବ୍ୟକ୍ତ ହେଇପାରୁଥିବି ପୁଣି ବ୍ୟକ୍ତ ହେଇପାରୁଥିବି ଯଦି ମୁଁ ଏଇ ଦୁଇଟି ଯାକ ହେଇପାରୁଥିବି ତାହେଲେ ମୁଁ ହେଲି ଉତ୍ତମ ପୁରୁଷ ମୁଁ ଯଦି କେବଳ ଅବ୍ୟକ୍ତ ହେଇଗଲି ତାହେଲେ ଆଇ ଆମ୍ ଏ ବେଟର ପୁରୁଷ ଉତ୍ତମ ପୁରୁଷ ପୂର୍ଣ୍ଣ ପୁରୁଷ ନୁହଁ ପୂର୍ଣ୍ଣ କିଏ ପୂର୍ଣ୍ଣ ପୁରୁଷୋତ୍ତମ ଜଗନ୍ନାଥ ହେଲେ ପୂର୍ଣ୍ଣ ପୁରୁଷୋତ୍ତମ ମନ୍ଦିର ଯେତେବେଳେ ଆମେ ଜଗନ୍ନାଥଙ୍କ ମନ୍ଦିର ଯାଉଛେ ସେଠି ଯିଏ ପ୍ରକୃତ ଭକ୍ତ ସେ ସେଠି ଜଗନ୍ନାଥଙ୍କୁ ପାଉନି ମୁଁ ଆସିଲି ଏତେ କଷ୍ଟ କରି ଦେଖିବା ପାଇଁ ତୁମେ ତ ଏଠି ନା ଜଗନ୍ନାଥ ସେଠି ଶବ୍ଦ ହଉଛନ୍ତି କାନରେ କହୁଛନ୍ତି ଆରେ ମୁଁ ଏଠି ନାହିଁ ମୁଁ ଯାଇଛି ଜଗତକୁ ଯାଇଛି ଜଗତରେ ଆସି ଦେଖିଲା ବେଳକୁ ଜଗତରେ ତ ନାହଁ ଆମ ମନ୍ଦିରରେ ଅଛି ତୁମେ ଅଛ କୋଉଠି ମୁଁ ସବୁଠି ଅଛି ମୁଁ ଜଳରେ ଅଛି ମୁଁ ଅଗ୍ନିରେ ଅଛି ମୁଁ କ୍ଷେତ୍ରରେ ଅଛି ମୁଁ କ୍ଷେରରେ ଅଛି ମୁଁ ଅକ୍ଷରରେ ଅଛି ମୁଁ ସବୁଠି ଅଛି ମୁଁ ହେଲି ପୂର୍ଣ୍ଣ ସେ ପୂର୍ଣ୍ଣରୁ ଆମେ ଯାହା ବି ଫେଡ଼ିଦବା ସେ ପୂର୍ଣ୍ଣ ସେ ପୂର୍ଣ୍ଣରେ ଆମେ ଯାହା ଯୋଡି ଦବା ସେ ପୂର୍ଣ୍ଣ ପୂର୍ଣ୍ଣକୁ ପୂର୍ଣ୍ଣରେ ଗୁଣିଲେ ପୂର୍ଣ୍ଣ ପୂର୍ଣ୍ଣକୁ ପୂର୍ଣ୍ଣରେ ହରିଲେ ପୂର୍ଣ୍ଣ ପୂର୍ଣ୍ଣ ସବୁବେଳେ ପୂର୍ଣ୍ଣ କମଟା ଅଧିକ ହେଇପାରେ ଅଧିକଟା କମ ହେଇପାରେ କ୍ଷର ଅକ୍ଷର ହେଇପାରେ ଅକ୍ଷର କ୍ଷର ହେଇପାରେ କିନ୍ତୁ ଯିଏ ପୂର୍ଣ୍ଣ ସିଏ ଉଭୟ କ୍ଷର ଏବଂ ଅକ୍ଷର ସମୁଦ୍ରର ଗଭୀରତା ଭିତରେ ଜଣେ ଯଦି ବୁଡ଼ିକିରି ରହିବ ସେ ଢେଉର ସ୍ୱାଦ ଜାଣିପାରିବ ନାହିଁ ଯଦି ଜଣେ ଢେଉକୁ ଦେଖିକି ସମୁଦ୍ର କୂଳେ ଅଟକି ରହିଯିବ ସିଏ ସମୁଦ୍ରର ଗଭୀରତା ଜାଣିପାରିବ ନାହିଁ ଯିଏ ସମୁଦ୍ରର ଗଭୀରତା ଯିଏ ସମୁଦ୍ର ପରି ଶାନ୍ତ ହେଇପାରେ ଏବଂ ଢେଉ ପରି ଚଳଚଞ୍ଚଳ ହେଇପାରେ ଯିଏ ଅବ୍ୟକ୍ତ ହେଇପାରେ ଏବଂ ଯିଏ ବ୍ୟକ୍ତ ହେଇପାରେ ଏ ଦୌଡା ଯୋଉ ବାନ୍ଧି ପକେଇଛି ଏ ଗୁଣ ଦ୍ଵାରା ଜନ୍ମ ଜନ୍ମ ଧରି ଯୋଉ ବାସନା ସୃଷ୍ଟି ହେଇଛି ସେଇ ବାସନା ରୂପକ ରଜରୁ ନିଜକୁ ତୁମେ ଯାଇପାରିବ ଏବଂ ତୁମେ ହଉଛ ସେଇ ଆତ୍ମତମସି ତୁମେ ହଉଛ ସେଇ ବ୍ରହ୍ମ ତୁମେ ହଉଛ ସେଇ ଉତ୍ତମ ପୁରୁଷ ମୁଁ ଯୋଉ ପୁରୁଷ ପୁରୁଷ ବୋଲି ମୋ ନିଜର ପରିଚୟ ଦଉଛି ମୁଁ ପୁରୁଷ ପ୍ରକୃତି ମୁଁ ପୁରୁଷ ଏବଂ ମୁଁ ଉତ୍ତମ ପୁରୁଷ ଏ ତିନୋଟି ସତ୍ତା ମୋ ଭିତରେ ଅଛି ମୁଁ କେତେବେଳେ ପ୍ରକୃତି ନା ଯେତେବେଳେ ମୁଁ ଗୁଣ ଭିତରେ ଅଛି ସତ୍ୟ ରଜ ତମ ଗୁଣ ଭିତରେ ଅଛି ମୁଁ ହଉଛି ପ୍ରକୃତି ମୋ ଭିତରେ କ୍ରୋଧ ରହୁଛି ଲୋଭ ରହୁଛି ମୋହ ରହୁଛି ବାସନା ରହୁଛି ମୁଁ କେତେବେଳେ ପୁରୁଷ ନା ଯେତେବେଳେ ମୁଁ ଗୁଣାତୀତ ହେଇଯାଉଛି ଏବଂ ଅବ୍ୟକ୍ତ ହେଇଯାଉଛି ସାକ୍ଷୀ ହେଇଯାଉଛି
ଏ ଗୁଣ ଗୁଡିକୁ କେବଳ ଦେଖୁଛି ସେଥିରେ ଲିପ୍ତ ହଉନି ସେତେବେଳେ ମୁଁ ପୁରୁଷ କିନ୍ତୁ ମୁଁ ଉତ୍ତମ ପୁରୁଷ କେତେବେଳେ ହେବି ନା ମୁଁ ସାକ୍ଷୀ ବି ହଉଥିବି ଏବଂ ମୁଁ ମଧ୍ୟ ଏ ଜଗତରେ ବ୍ୟକ୍ତ ହଉଥିବି ମୁଁ ପୁରୁଷ ବି ହଉଥିବି ଏବଂ ପ୍ରକୃତି ହଉଥିବି ମୁଁ ପୁରୁଷ ହେଇ ସାକ୍ଷୀ ହେବି ଏବଂ ମୁଁ ପ୍ରକୃତି ହେଇକିରି ଏ ରଚନା କରିବି ଏ ସୃଷ୍ଟି କରିବି ସୃଷ୍ଟି ସ୍ଥିତି ପ୍ରଳୟ ଏଥିରେ ମୁଁ ମୋର ପରିପ୍ରକାଶ ଏବଂ ମୁଁ ଏହା ନୁହଁ ମୁଁ ହେଲି ଏହାର ସାକ୍ଷୀ କେବଳ ସାକ୍ଷୀ ହେଇକିରି ରହିଯିବି ମୁଁ ନିଜକୁ ମାନିଫେଷ୍ଟ କରିବି ନାହିଁ ତେବେ ଲିମିଟେଡ୍ ଉତ୍ତମ ନୁହଁ ମୁଁ ଯଦି କେବଳ ମାନିଫେଷ୍ଟେସନ ଭିତରେ ରହିଯିବି ମୁଁ ସାକ୍ଷୀ ହେଇପାରୁ ନାହିଁ ତେବେ ମୁଁ ଉତ୍ତମ ନୁହଁ ମୋର ସ୍ୱରୂପ ହଉଛି ସଚ୍ଚିଦାନନ୍ଦ ସ୍ୱରୂପ ମୁଁ ସତ୍ ଚିତ୍ ଆନନ୍ଦ ଯେ ନିତ୍ୟ ସତ୍ୟ ଯେ ନିତ୍ୟ ଚେତନ ଏବଂ ଯେ ନିତ୍ୟାନନ୍ଦ ନିତ୍ୟ ଆନନ୍ଦ ଯେ ଆନନ୍ଦ ସ୍ୱରୂପ ମୋର ଆନନ୍ଦର ସୋର୍ସ ଦରକାର ନାହିଁ ମୁଁ ନିଜେ ହଉଛି ଆନନ୍ଦର ସ୍ୱରୂପ ମୁଁ ନିଜେ ହଉଛି ସ୍ଥିତି ମୁଁ ନିଜେ ହଉଛି ଜ୍ଞାନ ଚେତନ ମୁଁ ଅବ୍ୟକ୍ତ ବି ହେଇପାରେ ଏବଂ ମୁଁ ବ୍ୟକ୍ତ ବି ହେଇପାରେ ମୁଁ ବାପା ହେଇପାରେ ଏବଂ ମୋ ବାପା ସମୟ ଆସିବ ଆପଣ ସବୁ ସାର୍ଟିଫିକେଟ ବାପାର ସାର୍ଟିଫିକେଟ ମାଆର ସାର୍ଟିଫିକେଟ ଶିକ୍ଷକର ସାର୍ଟିଫିକେଟ ସବୁ ସାର୍ଟିଫିକେଟ ଛାଡ଼ିଦେବେ ଗୋଟେ ସମୟରେ ସେ ଯୋଉ ଉପାଧି ଥିଲା ସେ ଉପାଧିରେ ଆପଣ ଜ୍ଞାନ ଯଜ୍ଞ କଲେ କର୍ମଯଜ୍ଞ କଲେ ଭକ୍ତି ଯଜ୍ଞ କଲେ ସବୁ ଯଜ୍ଞ କଲେ ଆଉ ଗୋଟେ ସମୟରେ ଆପଣ ଏ ସବୁଥିରୁ ନିଜକୁ ଛାଡ଼ିଦେବେ ନିଜକୁ ମୁକ୍ତ କରିବେ କରିପାରିଲେ ଉତ୍ତମ ପୁରୁଷ ଯଦି କରିପାରୁନାହାନ୍ତି ସାତ୍ୱିକ ଅବସ୍ଥାରେ ରହୁଛନ୍ତି ଆପଣ ପୁରୁଷ ବା ଆପଣ ସାକ୍ଷୀ ହେଇକି କେବଳ ରହୁଛନ୍ତି ଆପଣ ପୁରୁଷ ଯଦି ପ୍ରକୃତି ଛାଡ଼ିପାରୁନାହାନ୍ତି ଆପଣ ଅଧମ ପୁରୁଷ ଅଧମ ପୁରୁଷ ପୁରୁଷ ଆଉ ଉତ୍ତମ ପୁରୁଷ ତିନୋଟି ସତ୍ତା ମୋ ଭିତରେ ଅଛି ଜଗନ୍ନାଥ ହେଲେ ପୂର୍ଣ୍ଣ ପୁରୁଷୋତ୍ତମ ସେଇ ପୂର୍ଣ୍ଣ ପୁରୁଷୋତ୍ତମ ସତ୍ତା ଆମ ସମସ୍ତଙ୍କ ଗୁଣତ୍ରୟ ଯୁଗରେ ଆମେ ଆଲୋଚନା କଲେ କାରଣ କେଉଁ କାରଣ ଯୋଗୁ ଆମ ଭିତରେ ଆମେ ଉତ୍ତମ ପୁରୁଷ ହେଇପାରୁନାହିଁ ମୂଳ ମୂଳ ସତ୍ୱକୁ ଆମେ ବୁଝିପାରୁ ନାହିଁ ଆମେ ପଜିଟିଭ ହେଇପାରୁନି ଆମେ ହାୟର ରିଅଲକୁ ଯାଇପାରୁ ସପ୍ତମ ଯେତେବେଳେ ବୁଝିଲେ ଉତ୍ତମ ପୁରୁଷ କିଏ ତାହାକୁ ଉତ୍ତମ ପୁରୁଷ କୁହାଯାଏ ପୂର୍ଣ୍ଣ କଣ ପୂର୍ଣ୍ଣ ପୁରୁଷୋତ୍ତମ କଣ କ୍ଷେର ଏବଂ ଅକ୍ଷର ତାର ଉର୍ଦ୍ଧକୁ ଯିଏ ଯାଏ ବ୍ୟକ୍ତ ଏବଂ ଅବ୍ୟକ୍ତ ତାର ଅର୍ଦ୍ଧକୁ ଯିଏ ଯାଇ ଯିଏ ଉଭୟ ବ୍ୟକ୍ତ ହେଇପାରେ ଏବଂ ଅବ୍ୟକ୍ତ ହେଇପାରେ ସିଏ ଧନ୍ୟବାଦ ସାର୍ ଆଉ ଏକ ସୁନ୍ଦର ଲେକ୍ଚର ଆପଣଙ୍କର ଅନେକ କଥା ଆପଣ କହିଛନ୍ତି ଅନେକ କଥା ଆମେ ମଧ୍ୟ ଆପଣଙ୍କଠୁ ଜାଣିଲୁ ଶିଖିଲୁ ଏବେ ଦେଖିବା ଯେ ଚାଟ୍ ବକ୍ସରେ ପ୍ରଶ୍ନ କ'ଣ ରହିଛି ଗଜେନ୍ଦ୍ର ସାର୍ ପଚାରୁଛନ୍ତି ଯେ ପ୍ରକୃତିରେ ତିନୋଟି ଗୁଣ ରହିଛି ଏବଂ ପୁରୁଷ ଗୁଣାତୀତ ଏଇ ଯୋଉ ସମସ୍ୟାଟି ପ୍ରକୃତି ତ୍ରିଗୁଣଯୁକ୍ତ ଏବଂ
ପୁରୁଷ ଗୁଣମୁକ୍ତ ଏଇ ଯେଉଁ ସମସ୍ୟାଟି ଆମେ ସାଂଖ୍ୟ ଦର୍ଶନରେ ଦେଖିବାକୁ ପାଉ ଏବଂ ଏଇ ସମସ୍ୟାଟିକୁ ନେଇ ଗୀତା କିଭଳି ବ୍ୟାଖ୍ୟା କରୁଛି ମାନେ ହାଉ ଗୀତା ଇଜ୍ ଏବଲ୍ ଟୁ ଏକ୍ସପ୍ଲେନ୍ ଦିସ୍ ପ୍ରୋବ୍ଲେମ୍ ଦାଟ୍ ୱି ସି ଇନ୍ ସାଂଖ୍ୟ ସାଂଖ୍ୟ ଦର୍ଶନର ଏଇ ଯେଉଁ ସମସ୍ୟାଟିକୁ ଗୀତା କିପରି ଦେଖୁଛି ସାର୍ ଆର୍ ୟୁ ଦେୟାର୍ ସାର୍ ଶୁଣିପାରୁଛନ୍ତି ହ୍ୟାଲୋ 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 ହଁ ସାର୍ ଶୁଣିପାରିଲେ ନା ହଁ ମୁଁ ଶୁଣିପାରିଲି ମୁଁ ଶୁଣିପାରିଲି ଏଇ ପ୍ରଶ୍ନ ଲେଖିଲା ବେଳେ ଟିକେ ଆଗୁଆ ଲେଖି ଦେଇଛନ୍ତି ତାର ଉତ୍ତରଟା ମୁଁ ଲାଷ୍ଟ ଯେ ମୁଁ ହଉଛି ପ୍ରକୃତି ମୁଁ ହଉଛି ପୁରୁଷ ଏବଂ ମୁଁ ହଉଛି ଉତ୍ତମ ପୁରୁଷ ମଧ୍ୟ ଲିମିଟେସନ ତେଣୁ ସାଂଖ୍ୟର ଯୋଉ ଡୁଆଲିଜିମ୍ ସେଇଟା ଭଗବତ ଗୀତାରେ ସେ ଡୁଆଲିଜିମ୍ର ଉର୍ଦ୍ଧକୁ ଆମେ ଯାଇଛେ ଡୁଆଲିଜିମ୍ ଆଉ ରହିଲା ନାହିଁ ପୁରୁଷ ମାନେ ହଉଛି ଅବ୍ୟକ୍ତ ପୁରୁଷ ହଉଛି ସାକ୍ଷୀ ଆମେ ସାଧାରଣ ଭାବରେ ଦେଖିବା ଆମ ଭିତରେ ଏଇ ଖଣ୍ଡ ସତ୍ତା ଅଛି ନା ନାହିଁ ଗୋଟେ ସତ୍ତା ହଉଛି ମୁଁ କିଛି କର୍ମ କରୁଛି ମୁଁ ଯେତେବେଳେ କର୍ମ କରୁଛି ମୁଁ ସେଇ କର୍ମର ନୀତି ନିୟମକୁ ମାନୁଛି ମୁଁ କିଛି ଭୂମିକାରେ ଅଛି ସେ ଭୂମିକାର ମଧ୍ୟ କିଛି ନୀତି ନିୟମ ଅଛି ଧର ବାପାର ଭୂମିକା ଶିକ୍ଷକଙ୍କ ଭୂମିକା ମୋ ଭିତରେ ମଧ୍ୟ କିଛି ପ୍ରକୃତି ଅଛି ହେଲା ମୋର ଗୋଟେ ସତ୍ୟ ଆଉ ଗୋଟେ ସତ୍ୟ ମୋ ଭିତରେ ଅଛି ସେତେବେଳେ ମୁଁ ମୋ ପ୍ରକୃତିକୁ ଦେଖିପାରୁଛି ସାକ୍ଷୀ ସାକ୍ଷୀ ମାନେ କଣ ମନେ କରାଯାଉ ମୁଁ ରାଗିଗଲି ମୁଁ ରାଗିଲା ବେଳେ ରାଗିଗଲି କିନ୍ତୁ କିଛି ସମୟ ପରେ ମୁଁ ସାକ୍ଷୀ ହେଇକି ଦେଖିପାରୁଛି ଆରେ ମୋତେ ରାଗିଗଲି ମୋତେ ଏମିତି କହିବାର ନଥିଲା ସେଠି ମୁଁ ସାକ୍ଷୀ ହେଲି ସେ ସତ୍ତା ମଧ୍ୟ ମୋ ଭିତରେ ଅଛି ଭଗବତ ଗୀତାରେ କୁହାଯାଉଛି ଯେ କେବଳ ସାକ୍ଷୀ ହେବାଟା ମଧ୍ୟ ଗୋଟେ ହାୟର ଷ୍ଟେଜ୍ ନୁହେଁ ସାକ୍ଷୀ ହେଇପାରୁଛ ଏବଂ ତୁମେ ମଧ୍ୟ ପ୍ରକୃତି ହେଇପାରୁଛ ଯେମିତି ଯାକ ଯଦି ଜଣେ ହେଇପାରୁଥିବ ବ୍ୟକ୍ତ ଏବଂ ଅବ୍ୟକ୍ତ ଦୁଇଟି ଯାକକୁ ଦୁଇଟି ଯାକର ଯିଏ ସାକ୍ଷୀ ସେ ହେଲା ସକାଳେ ଉଠୁଛି ସବୁ କାର୍ଯ୍ୟରେ ଲିପ୍ତ ରହୁଛି ସେତେବେଳେ ମୁଁ ଗୁଣଯୁକ୍ତ କିନ୍ତୁ ଆଉ ଗୋଟେ ସତ୍ତା ଅଛି ଯିଏ ଶୋଇବାକୁ ବି ଦେଖୁଛି ଏବଂ ମୋର କାର୍ଯ୍ୟରତ ବି ଦେଖୁଛି ମୋର ଶାନ୍ତ ଅବସ୍ଥାକୁ ଦେଖୁଛି ମୋର ଅଶାନ୍ତ ଅବସ୍ଥାକୁ ଦେଖୁଛି ମୋର ମ୍ୟାନିଫେଷ୍ଟେସନକୁ ମୋର ବ୍ୟକ୍ତକୁ ଦେଖୁଛି ମୋର ଅବ୍ୟକ୍ତକୁ ଦେଖୁଛି ମନେ କରାଯାଏ ମୁଁ ମୋର ଶୋଇବା ଏବଂ ଉଠିବା ଦେଖିପାରୁନି ଶୋଇଲା ବେଳେ ମୁଁ କେମିତି ମୁଁ ନିଜକୁ ଦେଖିବି ଅନ୍ୟ ଜଣେ ଶୋଇଛନ୍ତି ଆମେ ଦେଖିପାରୁଛି ନା ନାହିଁ ତାକୁ ଉଠାଉନି ସେ ଉଠିଲେ ଆମେ କାନ୍ଦି ଛୋଟ ଛୁଆଟା ତାକୁ ଶୋଇଛି ଶୋଇଲା ବେଳେ ମାଫି ମା ଦେଖିପାରୁଛି କଣ ମା ଛୁଆର ଶୋଇବା ଅବସ୍ଥା ଦେଖିପାରୁଛି ଶାନ୍ତ ଅବସ୍ଥା ଉଠିକିରି ବିଭିନ୍ନ କାର୍ଯ୍ୟ କରୁଛି ସେତେବେଳେ ମା ତାର ବ୍ୟସ୍ତ ଅବସ୍ଥାକୁ ମଧ୍ୟ ଦେଖିପାରୁଛି ମା କି ମୁଁ ଏକ୍ସଟର୍ନାଲ କଲି ଠିକ ସେହିପରି ଆମ ଭିତରେ ମଧ୍ୟ ସେଇ ମା ପରି ଆଉ ଅଛି ଯିଏକି ମୋର ଶାନ୍ତ ଅବସ୍ଥା ଏବଂ ମୋର ଅଶାନ୍ତ ଅବସ୍ଥା ଶାନ୍ତ ଅବସ୍ଥାର ଆବଶ୍ୟକତା ରହିଛି ଏବଂ ଅଶାନ୍ତ ଅବସ୍ଥାର ମଧ୍ୟ ଆବଶ୍ୟକତା ରହିଛି ସେ ଛୁଆ ଯଦି ଛୁଆଟା ଯଦି ଅପରିଚଳ ନ ହେଲା ଯଦି ଛୁଆଟା ଯଦି ମୁହଁ ମାରିକିରି ମନ ଦୁଃଖ ଯଦି ମନରେ ବସିଲା ଆତ୍ମା ବ୍ୟସ୍ତ ହେଇଯିବ ହେଇଛି ଛୁଆ ମାନେ ସେ ଚଳଚଞ୍ଚଳ ହବ ତାର ବ୍ୟକ୍ତ ଅବସ୍ଥାର ଆବଶ୍ୟକତା ରହିଛି
ছুয়া যদি রাত্রে ন শোলা তাহলে সি মধ্যে আপনার ব্যস্ত হয়ে উভয় কেস আছে ডাক্তার পাখি কাহিকি ছুয়াটা প্রচঞ্চল হোনি কাহিকি ছুয়াটা রাত্রে শোনি ছুয়া রাত্রে শোবার আবশ্যকতা রয়েছে এবং ছুয়া উঠিকি দুষ্কর্মি করার মধ্যে আবশ্যকতা রয়েছে তাহলে সি নর্মাল তাকে যেপরি মা দেখে এবং সেইপরি ট্রিটমেন্ট করে যদি অধিকা শোলা উঠুনি কি চলচঞ্চল হোনি তাহলে সে ডাক্তার পাখি নেই যাব যদি খালি চলচঞ্চল হচ্ছে রাত্রে শো না তাহলে বি সে ডাক্তার পাখি নেই ঠিক সেইপরি আম ভিতরে গোটে তৃতীয় সত্তা আছে সে ওয়াচ করুছি যে মু কেবল সাক্ষী হই কেবল অব্যক্ত হই মু প্রকৃতি ছড়া হই যাওনি তো মু সব দায়িত্বরু মুক্ত হই যাওনি তো মু দায়িত্ব ছড়া হই যাওনি তো এবং মু এই দায়িত্ব পাইলি যে ভূমিকা পাইলি তাকে পাই যাবার পরে মু মোহগ্রস্ত হই যাওনি তো এই দুইটি যাক প্রভুজি লিমিটেশন তাকে জানি আর আর সত্তা আমার ভিতরে আছে धन्यवाद सर धन्यवाद रत्नाकर गजेंद्र सर अहंकार को नहीं एक प्रश्न करोर्ड द एंड ऑफ द लेक्चर विषय को नहीं आलोचना करे अहंकार इवन जड़े सात्विक व्यक्ति मध्य भी आसी पाए এবং এই অহংকারটি এই সাত্বিক ব্যক্তিকে মধ্যে বন্ধনরে পকাই দেয় তো অহংকার যেকোনো রূপে অহংকার গ্রহণীয় নুহে তার পচারে অহংকার গ্রহণীয় কি তেমন আপনার এই যে লেকচর আমি জাঁপার যে অহংকার যেকোন রূপে গ্রহণীয় নুহে সাত্বিক মনরে মধ্যে অহংকার আসিপারে এবং এই অহংকারটি সাত্বিক ব্যক্তিকে বা সাত্বিক মনকু মধ্যে বাঁধি রকিথায় তেণু অহংকার গ্রহণীয় নুহে তবে আউ এক প্রশ্ন সে করেছেন যে এই যে ত্রিগুণ যা প্রত্যেক ব্যক্তি মধ্যে অছি এই গুণরু কিমিতি মুক্তি পাইবা যা আপনার লাস্ট আড়ুকু কইছেন ফিরবি মু চাহে যে সমস্তঙ্কর অন্ডারস্ট্যান্ডিং পাই দুই চারি লাইন মধ্যে এই যে গুণরু মুক্ত কিমিতি হবা বা গুণরু গুণকু কিমিতি কন্ট্রোল করিবা বা গুণরু মুক্ত কিমিতি হবা বা গুণ গুণাতীত কিমিতি হবা তা বিষয়ে দুই চারি ধাড়ি টিকে কহিলে কোন এবং উকিলঙ্ক সত্য কথা আমি তাকে যে সব কথা কুহে সে সেই অনুসারে আমাকে মেডিসিন প্রেসক্রাইব করে সেই ডাক্তার আমি নিজে হবা অনেস্টলি চিন্তা কেন আমার ভিতরে তিনটা সত্য আছে ভিতরে গুণ দ্বারা বান্ধি হবার গোটে সত্য আছে আম ভিতরে গুণাতীত হবার সত্তা আছে আম ভিতরে গোটে উত্তম পুরুষ হবার সত্তা আছে আমি এমনি নহ যে আমি সবুলে গুণ দ্বারা গুণ ভিতরে পড়ি মধ্যে মধ্যে আমি গুণ সমীক্ষা করবু মো ভিতরে কোন কোন সব গুণ আছে কেউ গুণটা মোর অত্যন্ত আছে কেউ গুণ মোর পিলাদিনে থিলা এবে নাই শ্মশান বৈরাগী শ্মশান কু যাচ্ছে সব অন্ত্যেষ্টি ক্রিয়া সব আমি দেখুছে কিছু সময় পর্যন্ত বৈরাগ্য আসুচি তারপরে পুনে আসি পুঁ মোহমায়ের পড়ে যাচ্ছে আমি মঝিরে মঝিরে আমি গুণকু সমর্থন করুছে গুণরে পড়ি যাচ্ছে সেমতি পড়ুবা পুঁ বুঝুবা পড়ুবা পুঁ বুঝুবা এই নেটওয়ার্ক ভিতরে এই যে আমার আমি কম কহবা এই যে
ଟାସ୍କ ଭିତରେ ଏଇ ପ୍ରାକ୍ଟିସ ଭିତରେ ଯେତେବେଳେ ଆମର ଗୁଣଙ୍କୁ ଦେଖିବାର ଏବଂ ବୁଝିବାର ଟାସ୍କଟା ବଢିଯିବ ଆସ୍ତେ ଆସ୍ତେ ଆମର ଗୁଣର ମଟିଫିକେସନ ହବ ଆମେ ତାମସିକରୁ ରାଜସିକ ରାଜସିକରୁ ସାତ୍ୱିକ ହବା ଏବଂ ଗୋଟେ ସମୟ ଆସିବ ଆମେ ଗୁଣାତୀତ ହବା ସାତ୍ୱିକ ମଧ୍ୟ ଚେନ୍ ସେଠି ଗୋଟେ ସୁନା ଚେନ୍ରେ ବନ୍ଧା ଲୁହା ଚେନ୍ରେ ବାନ୍ଧି ହେଲି ତାପରେ ରୂପା ଚେନ୍ରେ ବାନ୍ଧି ହେଲି ତାପରେ ସୁନା ଚେନ୍ରେ ବାନ୍ଧି ହେଲି ଏମିତି ଗୋଟେ ସମୟ ଆସିବ ଗୁଣ ସହିତ କାଲି ମୁଁ ଖେଳିବି ଯେମିତି ଆମେ ତାସ୍ ଖେଳେ ତାସ୍ ଖେଳିଲା ବେଳେ ତାସ୍ ଗୁଡାକ ଆମ ଆମେ ତା ଦ୍ୱାରା ଖେଳୁ ଚେସ୍ ଚେସ୍ ଖେଳିଲା ବେଳେ ମୋ ଇଚ୍ଛା ଅନୁସାରେ ମୁଁ ଗୋଟି ଚଲେଇ ଠିକ ସେହିପରି ଆପଣ ଗୁଣ ଦ୍ୱାରା ବାନ୍ଧି ହେବେନି ଆପଣ କେବଳ ଆବଶ୍ୟକ ଯେତେବେଳେ ଆସିବ ଆପଣ ନିଜ ଇଚ୍ଛାରେ ଗୁଣ ଗୁଡିକ ୟୁଟିଲାଇଜ୍ କରିବେ ତାମସିକ ଗୁଣର ବି ଆବଶ୍ୟକତା ରହିଛି ରାଜସିକ ଗୁଣର ଆବଶ୍ୟକତା ରହିଛି ଗୋଟେ ପିଓର ସାତ୍ୱିକ ପର୍ସନ୍ ପୂର୍ଣ୍ଣ ବ୍ୟକ୍ତିତ୍ୱ ନୁହଁ ଯଦି ରାଜସିକ ଗୁଣ ତା ପାଖରେ ନଥିବ ସେ କିଛି କାମ କରିପାରିବ ନାହିଁ ରାତିରେ ସ୍ପୃହା ଆସିବ ନାହିଁ ତାମସିକ ଗୁଣ ତା ହାତରେ ନଥିବ ସେ ରାତିରେ ଶୋଇପାରିବନି ତାମସିକତା ସକାଶେ ଆମେ ରାତିରେ ଶୋଇପାରୁଛେ ସବୁ ଗୁଣର କଣ୍ଟ୍ରିବ୍ୟୁସନ ଅଛି କିନ୍ତୁ ଏକ୍ସେସ୍ ଅଫ୍ ଏନିଥିଙ୍ଗ ଇଜ୍ ବ୍ୟାଡ୍ ଏପରିକି ଏକ୍ସେସ୍ ଅଫ୍ ସାତ୍ୱିକ ଗୁଣ ଇଜ୍ ଅଲସୋ ବ୍ୟାଡ୍ ଗୁଣାତୀତ ହବା ଗୁଣ ଗୁଡିକୁ ଆମେ ଚେସ୍ ଗୋଟେ ଭଳିଆ ଆମ ଜୀବନର ମାଷ୍ଟର ଆମେ ହବା ଦାସ ହବା ଗୁଣର ମାଷ୍ଟର ହବା ସେ ଗୁଣ ଗୁଡାକ ଆମ ଅଧୀନରେ କାମ କରିବେ ଆମେ ଗୁଣମାନଙ୍କ ଅଧୀନରେ କାମ କରିବା ନାହିଁ ଯେପରି ଆମେ ଆମେ କିପରି ଗୁଣାତୀତ ହବା ନା ଆମେ ଧୀରେ ଧୀରେ ଆତ୍ମସମୀକ୍ଷା କରିବା କିଛି ନାହିଁ ଆପଣ ଖାଲି ନ୍ୟୁଟ୍ରାଲ ଚିନ୍ତା କରନ୍ତୁ ଆପଣ ଆଜ୍ ଇଟ୍ ଇଜ୍ ଚିନ୍ତା କରନ୍ତୁ ନିଜେ ଲେଖନ୍ତୁ କାହା କହିବା ଦରକାର ନାହିଁ ଆପଣଙ୍କର ଅପମାନ ହବ ଅସମ୍ମାନ ହବ ଆପଣ ଖାଲି ନିଜେ ଲେଖନ୍ତୁ ଯେ ମୁଁ ମୋ ପାଖରେ କଣ କଣ ସବୁ ଗୁଣ ଅଛି ଲେଖନ୍ତୁ ଶୋଇଲା ବେଳେ ଲେଖନ୍ତୁ କେତେ ପରିମାଣରେ ଲାଗୁଛି କେତେ ମୋର ଲୋଭ ଅଛି ଅନେଷ୍ଟଲି ଲେଖୁ ବେଳେବେଳେ ଆମେ ନିଜ କଥା ନିଜେ ଲେଖିପାରୁନା କାରଣ ଆମକୁ ଦେଖ ଏତେ ଅନ୍ଧ ଆମେ ନିଜ କଥା ବି ନିଜେ ଲେଖିପାରୁନା ଆମେ ଅନେଷ୍ଟଲି ଲେଖନ୍ତୁ ଥରେ ଯଦି ଲେଖିଦେବେ ଆପଣଙ୍କର ଅଧେ ସେ ଗୁଣ ଭଲ ହେବ ଆରେ ମୋ ପାଖରେ ଏତେ ଗୁଣ ଅଛି ଏତେ ଗୁଣ ମାନେ ବ୍ୟାଡ୍ ଗୁଣ ଆସ୍ତେ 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 ବର୍ତ୍ତମାନ ସମୟ ଅଛି ଧୀରେ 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 ସେ ଗୁଣ ତେଣୁ କିପରି ରଜଗୁଣ ତମ ଗୁଣ ଦୂର ହୁଏ ରଜଗୁଣକୁ ଆମେ ମିନିମାଇଜ୍ କରିବା ତମ ଗୁଣକୁ ମିନିମାଇଜ୍ କରିବା ଆଉ ଅନ୍ୟ ଉପାୟ କିଛି ଧନ୍ୟବାଦ ସାର୍ ଆପଣଙ୍କର ଏଇ ଉତ୍ତରଟି ଶ୍ରାବଣୀ ମିଶ୍ର ମ୍ୟାଡମ୍ ଯାହା ପ୍ରଶ୍ନ ପଚାରିଛନ୍ତି ତାର ମଧ୍ୟ ଉତ୍ତର ରୂପରେ ମୁଁ ଦେଖିପାରୁଛି ତେଣୁ ସେ ପ୍ରଶ୍ନଟି ଏଗେନ୍ ମୁଁ ରିପିଟ୍ କରିବାକୁ ଚାହୁଁନି ତ ଶ୍ରାବଣୀ ମ୍ୟାଡମ୍ ସେ ବି ଭାବୁଛି ସାର୍ଙ୍କର ଉତ୍ତର ସହିତ ସହମତ ଥିବେ ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି ଗଜେନ୍ଦ୍ର ସାର୍ ବନ୍ଧନର କାରଣ ସେଇ ତ ସାର୍ ତ ଅଲରେଡ଼ି ସମ୍ପୂର୍ଣ୍ଣ ଲେକ୍ଚରରେ ଗୁଣଯୁକ୍ତ ଜୀବନ ବନ୍ଧନରେ ପକାଇଥାଏ ସାର୍ ତ କହିଛନ୍ତି ଏବଂ ଗୁଣମୁକ୍ତ ହେବା ହେଉଛି ବନ୍ଧନରୁ ମୁକ୍ତ ହେବା ଏବଂ ତେଣୁ ଏ ପ୍ରଶ୍ନଟି ସାର୍ଙ୍କ ନିକଟକୁ ମୁଁ ଆଣୁନି ଦେଖିବା ଲାଷ୍ଟ ପ୍ରଶ୍ନ ମୁଁ ଦେଖୁଛି ଚାଟ୍ ବକ୍ସରେ ରବିନାରାୟଣ ଦାସ ସାର୍ ପଚାରୁଛନ୍ତି ସେ ଜାଣିବାକୁ ଚାହାନ୍ତି ଯେ ଅକ୍ଷର ଏବଂ ଉତ୍ତମ ପୁରୁଷ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି ଭଗବତ ଗୀତା ଅନୁସାରେ ଖେଳ ଆଉ ଅକ୍ଷର ଆମେ ବୁଝିଗଲେ ବ୍ୟକ୍ତ ଆଉ ଅବ୍ୟକ୍ତ ଆମେ ବୁଝିଗଲେ କିନ୍ତୁ ଉତ୍ତମ ପୁରୁଷ ହେଉଛନ୍ତି ଉଭୟ ଖେଳ ଅକ୍ଷର ପୁରୁଷ ହେଲେ ଅକ୍ଷର ଅକ୍ଷର ପୁରୁଷ ବୁଝିବାର କିଛି ଅସୁବିଧା ନାହିଁ କ୍ଷେର ହେଲେ କ୍ଷେର ଏ କଥା ବୁଝିବାର କିଛି ଅସୁବିଧା ନାହିଁ ଉତ୍ତମ ପୁରୁଷ ସିଏ ଯିଏ କ୍ଷେର ହେଇପାରନ୍ତି ଏବଂ ଅକ୍ଷର ଯିଏ କ୍ଷେର ଏବଂ ଅକ୍ଷର ଉଭୟ ହୋଇପାରନ୍ତି ଯିଏ ବ୍ୟକ୍ତ ଏବଂ ଅବ୍ୟକ୍ତ ଉଭୟ ହେଇପାରନ୍ତି ସିଏ ହେଲେ ଉତ୍ତମ ପୁରୁଷ ଆମେ ନିଜକୁ ମ୍ୟାନିଫେଷ୍ଟ କରୁଥିବା ଏବଂ ପୁଣି ଆମେ ନିଜ ସତ୍ତାକୁ ଫେରି ଆସୁଛୁ
ଯଦି ଦୁଇଟି ଯାକର ସାମର୍ଥ୍ୟ ଆମ ପାଖରେ ଥିବ ତେବେ ଆମକୁ ଉତ୍ତମ ପୁରୁଷ ବୋଲି କୁହାଯିବ। ହେଲା ବ୍ୟକ୍ତିଗତ ମଣିଷ କଥା କହିଲେ ଏବଂ ଠାକୁରଙ୍କ କଥା କହିଲେ ଭଗବାନଙ୍କ କଥା କହିଲେ ବା ଅଲ୍ଟିମେଟ୍ ଟ୍ରୁଥ୍ କଥା କହିଲେ ଏଇ ଯୋଉ କସ୍ମସ୍ ଆମେ ଦେଖୁଛେ ଜଗତ